ମୋର ପ୍ରିୟ ଦେଶବାସୀଗଣ ସ୍ୱାଧୀନତା ଦିବସର ଏହି ପବିତ୍ର ଅବସରରେ ସମସ୍ତ ଦେଶବାସୀଙ୍କୁ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭକାମନା ଆମେ ଆଜି ଯେଉଁ ସ୍ୱାଧୀନ ଭାରତରେ ପ୍ରଶ୍ୱାସ ଗ୍ରହଣ କରୁଛୁ ତା' ପଛରେ ଭାରତମାତାର ଲକ୍ଷ ଲକ୍ଷ ସନ୍ତାନଙ୍କ ତ୍ୟାଗ ସେମାନଙ୍କ ବଳିଦାନ ଏବଂ ଭାରତମାତାକୁ ସ୍ୱାଧୀନ କରିବା ସଂକଳ୍ପ ପ୍ରତି ସେମାନଙ୍କ ସମର୍ଥନ ରହିଥିଲା ଆଜି ସେହିଭଳି ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ୱାଧୀନତା ପାଇଁ ଲଢ଼ିଥିବା ବୀରମାନଙ୍କୁ ଅଦମ୍ୟ ସାହସୀମାନଙ୍କୁ ଆଉ ବୀର ଶହୀଦ୍ମାନଙ୍କୁ ପ୍ରଣାମ କରିବାର ପର୍ବ ଆମ ସେନାବାହିନୀର ସାହସୀ ଯବାନ ଆମ ଅର୍ଦ୍ଧସାମରିକ ବାହିନୀ ଆମ ପୁଲିସ୍ ସୁରକ୍ଷାକର୍ମୀ ପ୍ରତ୍ୟେକ ଭାରତମାତାର ସୁରକ୍ଷାରେ ଲାଗିଥାନ୍ତି ଜନସାଧାରଣଙ୍କ ସୁରକ୍ଷାରେ ଲାଗିଥାନ୍ତି ଆଜି ସେମାନଙ୍କୁ ମଧ୍ୟ ଆନ୍ତରିକତାର ସହ ଆଦର ସହ ମନେପକାଇ ସେମାନଙ୍କ ମହାନ୍ ତ୍ୟାଗ ଓ ତପସ୍ୟାକୁ ପ୍ରଣାମ କରିବାର ପର୍ବ ଆଉ ଗୋଟିଏ ନାମ ଶ୍ରୀ ଅରବିନ୍ଦ ଘୋଷ ଯିଏ ଜଣେ କ୍ରାନ୍ତିକାରୀଠାରୁ ଆଧ୍ୟାତ୍ମିକ ଯାତ୍ରା କରିଥିଲେ ତାଙ୍କର ଆଜି ଜନ୍ମଦିନ ତାଙ୍କ ସଂକଳ୍ପକୁ ପାଥେୟ କରି ଆମ ସଂକଳ୍ପଗୁଡ଼ିକୁ ପୂରଣ କରିବାର ଆଶୀର୍ବାଦ ଆମକୁ ପ୍ରାପ୍ତ ହେଉଥାଉ ଆମେ ଗୋଟିଏ ବିଶେଷ ପରିସ୍ଥିତି ଦେଇ ଗତି କରୁଛୁ ଆଜି ଭାରତର ଉଜ୍ୱଳ ଭବିଷ୍ୟତର ରୂପ ଛୋଟ ଛୋଟ ପିଲା ମୋ ଆଖି ଆଗରେ ଦେଖାଯାଉ ନାହାନ୍ତି କାରଣ କରୋନା ସମସ୍ତଙ୍କୁ ଅଟକାଇ ରଖିଛି କରୋନା ସମୟରେ ଲକ୍ଷାଧିକ କରୋନା ଯୋଦ୍ଧା ଡାକ୍ତର ହୁଅନ୍ତୁ ନର୍ସ ହୁଅନ୍ତୁ ସଫେଇ କର୍ମୀ ହୁଅନ୍ତୁ ଆମ୍ଭୁଲାନ୍ସ ଚାଳକ ହୁଅନ୍ତୁ କାହା କାହା ନା କହିବି ସେମାନେ ସମସ୍ତେ ଦୀର୍ଘକାଳ ଧରି ଯେଉଁଭଳି ଭାବେ ସେବା ପରମ ଧର୍ମ ଏହି ମନ୍ତ୍ରକୁ ନିଜ ଜୀବନରେ ଧାରଣ କରି ଦେଖାଇଛନ୍ତି ପୂର୍ଣ୍ଣ ସମର୍ଥନ ଭାବ ନେଇ ଭାରତମାତାର ସନ୍ତାନମାନଙ୍କ ସେବା କରିଛନ୍ତି ସେଭଳି ସମସ୍ତ କରୋନା ଯୋଦ୍ଧାମାନଙ୍କୁ ମଧ୍ୟ ମୁଁ ଆଜି ପ୍ରଣାମ କରୁଛି କରୋନାର ଏହି ସମୟରେ ଆମର ଅନେକ ଭାଇଭଉଣୀ ଏହି ସଙ୍କଟ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଅନେକ ପରିବାର ପ୍ରଭାବିତ ହୋଇଛି ଅନେକ ନିଜ ଜୀବନ ମଧ୍ୟ ହରାଇଛନ୍ତି ମୁଁ ସେମାନଙ୍କ ପରିବାର ପ୍ରତି ମୋର ସହାନୁଭୂତି ପ୍ରକାଶ କରୁଛି ଏବଂ ଏହି କରୋନା ବିରୋଧରେ ଶହେ ତିରିଶ କୋଟି ଦେଶବାସୀଙ୍କ ଇଚ୍ଛାଶକ୍ତି ସଂକଳ୍ପ ଶକ୍ତି ଆମକୁ ଏଥିରେ ମଧ୍ୟ ବିଜୟୀ କରାଇବ ଏବଂ ଆମେ ଏଥିରେ ବିଜୟ ଲାଭ କରିବ ବୋଲି ମୋର ବିଶ୍ୱାସ ବିଗତ ଦିନମାନଙ୍କରେ ଆମେ ଅନେକଗୁଡ଼ିଏ ସଙ୍କଟ ମଧ୍ୟ ଦେଇ ଗତି କରୁଥିଲୁ ବନ୍ୟା ପ୍ରକଳ୍ପ ବିଶେଷକରି ଉତ୍ତର ପୂର୍ବାଞ୍ଚଳ ପୂର୍ବ ଭାରତ ଦକ୍ଷିଣ ଭାରତ ଭାରତର ପଣ୍ଟିମାଞ୍ଚଳର କିଛି ଅଂଶରେ ବନ୍ୟା ତ କେଉଁଠି ଭୂସ୍କଳନ ଲୋକଙ୍କୁ ଏଭଳି ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି ଅନେକ ଲୋକ ପ୍ରାଣ ହରାଇଛନ୍ତି ସେମାନଙ୍କ ପରିବାର ପ୍ରତି ମୁଁ ମୋର ସହାନୁଭୂତି ପ୍ରକାଶ କରୁଛି ଏଭଳି ସଙ୍କଟଜନକ ପରିସ୍ଥିତିରେ ସବୁବେଳେ ରାଜ୍ୟ ସରକାରମାନଙ୍କ ସହ କାନ୍ଧକୁ କାନ୍ଧ ମିଶାଇ ଆମେ ଯଥାସମ୍ଭବ ସହାୟତା ପହଞ୍ଚାଇବାରେ ଲାଗିଛୁ ମୋର ପ୍ରିୟ ଦେଶବାସୀଗଣ ସ୍ୱାଧୀନତା ଦିବସର ଏହି ପର୍ବ ସ୍ୱାଧୀନତା ସଂଗ୍ରାମର ସେହି ବୀରମାନଙ୍କୁ ସ୍କରଣ କରି ନୂଆ ନୂଆ ସଂକଳ୍ପ ଶକ୍ତି ସଞ୍ଚୟ କରିବାର ଅବସର ଦେଇଥାଏ ଏକ ପ୍ରକାର ଏହା ଆମ ପାଇଁ ନୂତନ ପ୍ରେରଣା ନେଇଆସିଥାଏ ନୂଆ ଉତ୍ସାହ ନୂଆ ଉଦ୍ଦୀପନା ନେଇଆସିଥାଏ ଆଉ ଏଥରତଃ ଆମେ ସଂକଳ୍ପ ଗ୍ରହଣ କରିବାର ନିହାତି ଆବଶ୍ୟକତା ମଧ୍ୟ ରହିଛି ଏହା ଏକ ଶୁଭ ଅବସର କାରଣ ଆମେ ପରବର୍ତ୍ତୀ ସ୍ୱାଧୀନତା ଦିବସ ପାଳନ କରିବା ସମୟରେ ସ୍ୱାଧୀନତାର ପଞ୍ଚସ୍ତରୀତମ ବର୍ଷରେ ପ୍ରବେଶ କରିବା ଏହା ସ୍ୱୟଂ ଏକ ବଡ଼ ଅବସର ତେଣୁ ଆଜିର ଦିନରେ ଆଗାମୀ ଦୁଇ ବର୍ଷ ପାଇଁ ବହୁତ ବଡ଼ ସଂକଳ୍ପ ଗ୍ରହଣ କରି ଆମକୁ ଆଗକୁ ଯିବାକୁ ହେବ ଶହେ ତିରିଶ କୋଟି ଦେଶବାସୀଙ୍କୁ ଆଗକୁ ବଢ଼ିବାକୁ ହେବ ଆମେ ଯେତେବେଳେ ସ୍ୱାଧୀନତା ପ୍ରାପ୍ତିର ପଞ୍ଚସ୍ତରୀତମ ବର୍ଷରେ ପଦାର୍ପଣ କରିବା ଏବଂ ସ୍ୱାଧୀନତା ପ୍ରାପ୍ତିର ପଞ୍ଚସ୍ତରୀ ବର୍ଷ ଯେତେବେଳେ ପୂର୍ଣ୍ଣ ହେବ ସେତେବେଳେ ଆମେ ତାହାକୁ ଆମ ସଂକଳ୍ପର ପୂର୍ତ୍ତି ରୂପରେ ମଧ୍ୟ ଏହାକୁ ପାଳନ କରିବା ମୋର ପ୍ରିୟ ଦେଶବାସୀଗଣ ଆମ ପୂର୍ବପୁରୁଷମାନେ ଅଖଣ୍ଡ ଏକନିଷ୍ଠ ସାଧନା କରି ତ୍ୟାଗ ଏବଂ ବଳିଦାନର ମହାନ ଭାବନାକୁ ପ୍ରତିଷ୍ଠା କରି ନିଜର ବଳିଦାନ ଦେଇ ଆମକୁ ସ୍ୱାଧୀନତା ଦେଇଛନ୍ତି ଆମେ ଏକଥା ଭୁଲିବା ଉଚିତ୍ ନୁହେଁ ଯେ ପରାଧୀନତାର ଗୋଟିଏ ଦୀର୍ଘକାଳ ମଧ୍ୟରେ ଏମିତି କୌଣସି ମୁହୂର୍ତ୍ତ ନ ଥିଲା କୌଣସି କ୍ଷେତ୍ର ଏଭଳି ନ ଥିଲା ଯେବେ ସ୍ୱାଧୀନତା ପାଇଁ ଇଚ୍ଛାଶକ୍ତି ଜାଗ୍ରତ ନ ହୋଇଛି ସ୍ୱାଧୀନତାପ୍ରାପ୍ତିର ଅଭିଳାଷକୁ ନେଇ ଏମିତି କେହି ନାହିଁ ଯେ ସଂଗ୍ରାମ ନ କରିଛି ବଳିଦାନ ନ ଦେଇଛି ନିଜର ଯୌବନକୁ ସେମାନେ କାରାଗାରରେ କଟାଇ ଦେଇଛନ୍ତି ଫାଶୀଖୁଣ୍ଟରେ ଝୁଲି ଜୀବନର ସବୁ ସ୍ୱପ୍ନକୁ ଧୂଳିସାତ୍ କରିଦେଇଛନ୍ତି ଏଭଳି ବୀରମାନଙ୍କୁ ପ୍ରଣାମ କରୁଛି ଗୋଟିଏ ପଟେ ଥିଲା ସମସ୍ତ ବିପ୍ଲବ ଅନ୍ୟପଟେ ଜନଆନ୍ଦୋଳନ ପୂଜ୍ୟ ବାପୁଙ୍କ ନେତୃତ୍ୱରେ ରାଷ୍ଟ୍ରଜାଗରଣ ସହ ଜନଆନ୍ଦୋଳନର ଗୋଟିଏ ଧାରା ସ୍ୱାଧୀନତା ସଂଗ୍ରାମକୁ ଗୋଟିଏ ନୂତନ ଶକ୍ତି ଯୋଗାଇଥିଲା ସେମାନଙ୍କ ଯୋଗୁଁ ଆଜି ସ୍ୱାଧୀନତାର ଏହି ପର୍ବ ଆମେ ପାଳନ କରିପାରୁଛୁ ଏହି ସ୍ୱାଧୀନତା ସଂଗ୍ରାମରେ ଭାରତର ଆତ୍ମକୁ ଦଳିଦେବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଇଛି ଅଗଣିତ ପ୍ରଚେଷ୍ଟା ମଧ୍ୟ ହୋଇଛି ଭାରତର ସଂସ୍କୃତି ପରମ୍ପରା ରୀତିନୀତିକୁ ମୂଳପୋଚ କରିଦେବା ପାଇଁ କେତେ ଯେ କ'ଣ ନ ହୋଇଛି ଶହ ଶହ ବର୍ଷର ସେହି ସମୟ ସାମ୍ ଦାମ ଦଣ୍ଡ ଭେଦ ସବୁକିଛି ଚରମ ଶୀର୍ଷରେ ଥିଲା କିଛି ଲୋକଙ୍କ ମନରେ ତ ଏକଥା ରହିଥିଲା ଯେ ସୂର୍ଯ୍ୟଚନ୍ଦ୍ର ରହିଥିବା ଯାଏ ଆମେ ଦେଶକୁ ଶାସନ କରିବୁ କିନ୍ତୁ ସ୍ୱାଧୀନତା ପ୍ରାପ୍ତିର ଅଦମ୍ୟ ଇଚ୍ଛା ସେମାନଙ୍କ ସମସ୍ତ ସ୍ୱପ୍ନକୁ ଧୂଳିସାତ୍ କରିଦେଲା ସେମାନେ ଭାବୁଥିଲେ ଯେ ଏତେ ବଡ଼ ଦେଶ ଅନେକ ଦେଶୀୟ ରାଜ୍ୟ ଭିନ୍ନ ଭିନ୍ନ ଭାଷା ବେଶଭୂଷା ଖାଦ୍ୟପେୟ ଏତେସବୁ ବିବିଧତା ଯୋଗୁଁ ଖଣ୍ଡବିଖଣ୍ଡିତ ଦେଶ କେବେ ହେଲେ ଏକ ହୋଇ ସ୍ୱାଧୀନତା ପାଇଁ ସଂଗ୍ରାମ କରିପାରିବନି କିନ୍ତୁ ଏହି ଦେଶର ପ୍ରାଣଶକ୍ତିକୁ ସେମାନେ ଚିହ୍ନିପାରିଲେ ନାହିଁ ଆମକୁ ବାନ୍ଧି ରଖିଥିବା ଏକତାର ସେହି ସୂତ୍ର ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ନିଜ ସମ୍ପର୍ଣ୍ଣ ଶକ୍ତି ସହ ସମ୍ମୁଖକୁ ଆସିଲା ସେତେବେଳେ ଦେଶ ସ୍ୱାଧୀନତା ସଂଗ୍ରାମରେ ବିଜୟ ଲାଭ କଲା ଆମେ ଏକଥା ମଧ୍ୟ ଜାଣୁ ଯେ ବିସ୍ତାରବାଦ ନୀତିଧାରୀମାନେ ପୃଥିବୀର ଯେତେସବୁ ଅଞ୍ଚଳକୁ ନିଜ ଅଧୀନରେ କରିବାରେ ସକ୍ଷମ ହେଲେ ତାହା କରିଚାଲିଲେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ପ୍ରୟାସ କଲେ କିନ୍ତୁ ଭାରତର ସ୍ୱାଧୀନତା ସଂଗ୍ରାମ ସମଗ୍ର ବିଶ୍ୱ ପାଇଁ ଗୋଟିଏ ପ୍ରେରଣାସ୍ରୋତ ପାଲଟିଗଲା ଏବଂ ବିଶ୍ୱର ଅନ୍ୟ ଦେଶମାନଙ୍କରେ ମଧ୍ୟ ସ୍ୱାଧୀନତା ପାଇଁ ଇଚ୍ଛାଶକ୍ତି ଜାଗ୍ରତ ହେଲା ଯେଉଁମାନେ ବିସ୍ତାରବାଦର ଆଖିବୁଜା ପ୍ରତିଯୋଗିତାରେ ଲାଗିଥିଲେ ନିଜର ପତାକା ହଲାଇବାରେ ଲାଗିଥିଲେ ସେମାନେ ନିଜର ବିସ୍ତାରବାଦର ଲାଳସକୁ ପୂର୍ଣ୍ଣ କରିବା ପାଇଁ ବିଶ୍ୱକୁ ଦୁଇ ଦୁଇଟି ବିଶ୍ୱଯୁଦ୍ଧ ମଧ୍ୟକୁ ଠେଲିଦେଲେ ମାନବିକତାକୁ ଧ୍ୱଂସ କରିଦେଲେ ବିଶ୍ୱକୁ ତଳିତଳାନ୍ତ କରିଦେଲେ କିନ୍ତୁ ଏଭଳି ସମୟରେ ମଧ୍ୟ ଯୁଦ୍ଧର ବିଭୀଷିକା ଭିତରେ ଭାରତ ନିଜର ସ୍ୱାଧୀନତା ପ୍ରାପ୍ତିର ତୀବ୍ର ଅଭିଳାଷକୁ ତ୍ୟାଗ କଲା ନାହିଁ ସେଥିରେ କୌଣସି ପ୍ରକାର ଉଣା ହେବାକୁ ମଧ୍ୟ ଦେଲା ନାହିଁ ଯେତେବେଳେ ବଳିଦାନର ଆବଶ୍ୟକତା ସେତେବେଳେ ବଳିଦାନ ଦେଇ ଚାଲିଲା କଷ୍ଟ ସହିଚାଲିଲା ଜନ ଆନ୍ଦୋଳନ ସୃଷ୍ଟି କରିଚାଲିଲା ଭାରତର ଏହି ସ୍ୱାଧୀନତା ସଂଗ୍ରାମ ବିଶ୍ୱର ସ୍ୱାଧୀନତା ପାଇଁ ଏକ ବାତାବରଣ ସୃଷ୍ଟି କଲା ଭାରତର ଶକ୍ତି ଯେଉଁଭଳି ଭାବେ ବିସ୍ତାରବାଦ ପାଇଁ ଗୋଟିଏ ଆହ୍ୱାନ ସୃଷ୍ଟି କଲା ତାହା ଇତିହାସରେ ଅବିସ୍କରଣୀୟ ହୋଇ ରହିବ ମୋର ପ୍ରିୟ ଦେଶବାସୀଗଣ ସ୍ୱାଧୀନତା ସଂଗ୍ରାମରେ ସମଗ୍ର ବିଶ୍ୱରେ ଭାରତ ନିଜର ଏକତାର ଶକ୍ତି ନିଜର ସମୃହ ଶକ୍ତି ନିଜର ଉଜ୍ଜଳ ଭବିଷ୍ୟତ ପ୍ରତି ନିଜର ସଂକଳ୍ପ ସମର୍ପଣ ଓ ପ୍ରେରଣାର ଶକ୍ତି ପ୍ରଦର୍ଶନ କଲା ତାହାକୁ ପାଥୟ କରି ଦେଶ ଆଗେଇ ଚାଲିଲା କରୋନା ବିଶ୍ୱବ୍ୟାପୀ ମହାମାରୀ ସମୟରେ ଶହେ ତିରିଶ କୋଟି ଭାରତୀୟ ଆତ୍ମନିର୍ଭର ହେବା ପାଇଁ ସଂକଳ୍ପ ଗ୍ରହଣ କଲେ ଆତ୍ମନିର୍ଭର ଭାରତ କଥା ଆଜି ପ୍ରତ୍ୟେକ ଭାରତୀୟଙ୍କ ମନକୁ ପ୍ରଭାବିତ କରିଛି ଆତ୍ମନିର୍ଭର ଭାରତର ସ୍ୱପ୍ନ ଆଜି ସଂକଳ୍ପରେ ପରିବର୍ତ୍ତିତ ହୋଇଛି আত্মনির্ভর ভারত কেবল এক শব্দ নুহ শহে তিরিশ কোটি দেশবাসী এক মন্ত্র পাচ্ছে আপনি জান আর্ভর কথা কহ আশ রু তো উর্ধ্ব বয়সর সে সমস্ত নিজ পর গুরুজন মানুষ শুধু যে তুম বয়স এবে কোড়ি একইশ হেলা এথর তুমে আত্মনিরভর হুয় এই বয়সারবর্গ মধ্য নিজের সন্তান মানে আত্মনিরভর হওয়ার কথা চাহাতে ସ୍ୱାଧୀନତା ପ୍ରାପ୍ତିର ପଞ୍ଚସ୍ତରୀ ବର୍ଷ ପୂର୍ତ୍ତିର ଦ୍ୱାରା ଦେଶରେ ଉପନୀତ ଭାରତ ଭଳି ଦେଶ ପାଇଁ ମଧ୍ୟ ଆତ୍ମନିର୍ଭର ହେବା ଆବଶ୍ୟକ ହୋଇପଡ଼ିଛି ଆତ୍ମନିର୍ଭର ହେବା ଅନିବାର୍ଯ୍ୟ ହୋଇଛି ଯାହା ପରିବାର ପାଇଁ ଆବଶ୍ୟକ ତାହା ଦେଶ ପାଇଁ ମଧ୍ୟ ଆବଶ୍ୟକ ଭାରତ ଏହି ସ୍ୱପ୍ନ ନିଶ୍ଚୟ ପୂର୍ଣ୍ଣ କରିବ ବୋଲି ମୋର ବିଶ୍ୱାସ କାରଣ ମୋ ଦେଶର ନାଗରିକମାନଙ୍କ ଶକ୍ତି ଉପରେ ମୋର ଭରସା ରହିଛି ମୋ ଦେଶର ପ୍ରତିଭାକୁ ନେଇ ମୁଁ ଗର୍ବିତ ଦେଶର ଯୁବବର୍ଗ ଦେଶର ମହିଳାମାନଙ୍କ ମଧ୍ୟରେ ଯେଉଁ ଅସୀମ ଶକ୍ତି ଭରି ରହିଛି ତା' ଉପରେ ମୋର ଭରସା ରହିଛି ଭାରତର ଚିନ୍ତାଧାରା ଉପରେ ମୋର ବିଶ୍ୱାସ ରହିଛି ଭାରତ ଯାହା ମନସ୍ଥ କରିଛି ତାହାକୁ ସମ୍ଭବ କରି ଦେଖାଇଛି ଇତିହାସ ଏକଥାର ସାକ୍ଷୀ ହୋଇ ରହିଛି ତେଣୁ ଆମେ ଯେତେବେଳେ ଆତ୍ମନିର୍ଭର କଥା କହୁ ସେତେବେଳେ ବିଶ୍ୱବାସୀଙ୍କ ଉତ୍କଣ୍ଠା ମଧ୍ୟ ବଢ଼ିଯାଏ ଭାରତଠାରୁ ସେମାନେ ଆଶା ମଧ୍ୟ କରନ୍ତି ତେଣୁ ଏ ଆଶାକୁ ପୂରଣ କରିବା ପାଇଁ ନିଜକୁ ଯୋଗ୍ୟ କରିବା ନିହାତି ଆବଶ୍ୟକ ଆମେ ନିଜକୁ ସେଥିପାଇଁ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି ଭାରତ ଭଳି ଏକ ବିଶାଳ ଦେଶ ଯୁବଶକ୍ତିରେ ଭରି ରହିଥିବା ଦେଶ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଏ ଦେଶ ଏହାହିଁ ତ ପ୍ରଗତିର ମୂଳଦୁଆ ଏହାହିଁ ତ ପ୍ରଗତିକୁ ନୃତନ ଶକ୍ତି ପ୍ରଦାନ କରିବା ଗତିଶୀଳ କରିବାରେ ସକ୍ଷମ ହୋଇଥାଏ ଭାରତ ସଂସ୍କାରକୁ ନେଇ ଚଳିଆସିଥିବା ଦେଶ ବେଦରେ ବସୁଧୈବ କୁଟୁମ୍ବକମ୍ କଥା କହୁଥିବାବେଳେ ବିନୋବାଜି କହୁଥିଲେ ଜୟ ଜଗତ ଆମ ଚିନ୍ତାଧାରାରେ ସମଗ୍ର ବିଶ୍ୱ ଗୋଟିଏ ପରିବାର ତେଣୁ ଆର୍ଥିକ ପ୍ରଗତି ସାଙ୍ଗକୁ ମାନବ ଏବଂ ମାନବିକତାର ଏହା କେନ୍ଦ୍ରସ୍ଥଳ ହେବା ଉଚିତ୍ ଏହାର ଗୁରୁତ୍ୱ ରହିବା ଉଚିତ ସେହି ଚିନ୍ତାଧାରା ବହନ କରି ଆମେ ଚାଲିଥାଉ ଆଜି ବିଶ୍ୱ ପରସ୍କର ସହ ସଂଯୁକ୍ତ ଆଜି ବିଶ୍ୱ ପରସ୍କର ଉପରେ ନିର୍ଭରଶୀଳ ତେଣୁ ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱର ଅର୍ଥନୀତିରେ ଭାରତ ଭଳି ବିରାଟ ଦେଶର ଯୋଗଦାନ ବଢ଼ିବା ନିହାତି ଆବଶ୍ୟକ ବିଶ୍ୱ କଲ୍ୟାଣ ନିମନ୍ତେ ଏହା ମଧ୍ୟ ଭାରତର କର୍ତ୍ତବ୍ୟ ନିଜର ଯୋଗଦାନକୁ ଅଧିକ କରିବାକୁ ହେଲେ ଭାରତକୁ ସଶକ୍ତ ହେବାକୁ ପଡ଼ିବ ଭାରତକୁ ଆତ୍ମନିର୍ଭର ହେବାକୁ ପଡ଼ିବ ଆମକୁ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ମଧ୍ୟ ନିଜକୁ ସକ୍ଷମ କରିବାକୁ ପଡ଼ିବ ଆମର ମୂଳଦୁଆ ମଜବୁତ ହେଲେ ଆମେ ସକ୍ଷମ ହେଲେ ବିଶ୍ୱବାସୀଙ୍କ କଲ୍ୟାଣ ଦିଗରେ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିପାରିବା ଆମ ଦେଶରେ ଅଜସ୍ର ପ୍ରାକୃତିକ ସମ୍ପଦ ରହିଛି କ'ଣ ନାହିଁ ଆମ ଦେଶରେ ସମୟ ଆସିଛି ଆମ ପ୍ରାକୃତିକ ସମ୍ପଦକୁ ଆମେ ମୂଲ୍ୟଯୁକ୍ତ କରିବା ଆମେ ଆମ ମାନବ ସମ୍ଭଳକୁ ମୂଲ୍ୟଯୁକ୍ତ କରିବା ଉନ୍ନତିର ନୂତନ ଶିଖରକୁ ନେଇଯିବା ଆଉ କେତେଦିନ ଆମେ କଞ୍ଚାମାଲ୍ ବିଦେଶକୁ ରପ୍ତାନୀ କରି ଚାଲିଥିବା କଞ୍ଚାମାଲ ରପ୍ତାନୀ କରିବା ଆଉ ପୁଣି ତିଆରିମାଲ ସେଠାରୁ ଆମଦାନୀ କରିବା ଆଉ କେତେଦିନ ଏ ଖେଳ ଚାଲିଥିବ ତେଣୁ ଆମକୁ ଆତ୍ମନିର୍ଭର ହେବାକୁ ପଡ଼ିବ ବିଶ୍ୱର ଆବଶ୍ୟକତା ଅନୁଯାୟୀ ଆମର ପ୍ରତ୍ୟେକ ଶକ୍ତିକୁ ମୂଲ୍ୟଯୁକ୍ତ କରିବାକୁ ହେବ ଏହା ଆମର ଦାୟିତ୍ୱ ଆମେ ଏ ଦିଗରେ ଅଗ୍ରସର ହେବାକୁ ଚାହୁଁ ବିଶ୍ୱରେ ନିଜର ଯୋଗଦାନ ପାଇଁ ଆମେ ଆଗକୁ ବଢ଼ିବାକୁ ଚାହୁଁ ସେହିଭଳି ହେଉଛି କୃଷିକ୍ଷେତ୍ର ଦିନ ଥିଲା ଯେତେବେଳେ ଆମେ ବାହାରୁ ଗହମ ଆମଦାନୀ କରି ଆମ କ୍ଷୁଧା ନିବାରଣ କରୁଥିଲୁ কিন্তু আম দেশর চাষী সেই চমৎকার করে দেখাই কৃষিক্ষেত্রে ভারত আজ আত্মনিভর হয়ে আজ ভারতের চাষী কেবল ভারতীয় ভোগ মেষ্টাউ না বরং ভারত আজ সেইভাবে স্থিতরে রয়েছে যে বিশ্বের যদি কবশ্যক থাকে তাকে অন্নযোগাই আমার আত্মনিভরশীলতার শক্তি মধ্য মূল্যযুক্ত করা আবশ্যক বিশ্বর আবশ্যকতা অনুযায়ী আষি ক্ষেত্রে পরবর্তন রয়েছে। ବିଶ୍ୱର ଆଶାକୁ ପୂରଣ କରିବାକୁ ଆମେ ଆମ କୃଷିକ୍ଷେତ୍ରକୁ ମଧ୍ୟ ଆଗକୁ ବଢ଼ାଇବାର ଆବଶ୍ୟକତା ରହିଛି ଦେଶ ଆଜି ଅନେକ ନୂତନ ପଦକ୍ଷେପ ଗ୍ରହଣ କରୁଛି ଆମେ ମହାକାଶ କ୍ଷେତ୍ରକୁ ଉନ୍କକ୍ତ କରିଦେଇଛୁ ଯାହାଫଳରେ ଦେଶର ଯୁବବର୍ଗଙ୍କ ପାଇଁ ଏହା ସୁଯୋଗ ସୃଷ୍ଟି କରିବ ଆମେ କୃଷିକ୍ଷେତ୍ରକୁ ଆଇନ ବନ୍ଧନରୁ ମୁକ୍ତ କରିଦେଇଛୁ ଆମେ ଆତ୍ମନିର୍ଭର ହେବା ପାଇଁ ପ୍ରଚେଷ୍ଟା କରିଛୁ ଭାରତ ମହାକାଶ କ୍ଷେତ୍ରରେ ଶକ୍ତିଶାଳୀ ହେଲେ ପଡ଼ୋଶୀ ଦେଶମାନଙ୍କୁ ମଧ୍ୟ ଏହାର ଲାଭ ମିଳିଥାଏ ଶକ୍ତି କ୍ଷେତ୍ରରେ ଉନ୍ନତ ହେଲେ ଅନ୍ୟ ଦେଶର ଅନ୍ଧକାର ଦୂର କରିବାରେ ଭାରତ ସହାୟକ ହୋଇପାରିବ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିଭିଭୂମିରେ ଆତ୍ମନିର୍ଭର ହୋଇପାରିଲେ ବିଶ୍ୱର ଅନେକ ଦେଶକୁ ପର୍ଯ୍ୟଟନ କ୍ଷେତ୍ରରେ ସ୍ୱାସ୍ଥ୍ୟ ପର୍ଯ୍ୟଟନ କ୍ଷେତ୍ର ରୂପେ ଭାରତ ବିଦେଶୀମାନଙ୍କ ପସନ୍ଦର ସ୍ଥାନ ହୋଇପାରିବ ତେଣୁ ଭାରତରେ ନିର୍ମିତ ଦ୍ରବ୍ୟ କିଭଳି ସାରା ବିଶ୍ୱରେ ପ୍ରଶଂସା ସାଉଣ୍ଟି ପାରିବ ତାହା ଚିନ୍ତା କରିବା ଆବଶ୍ୟକ ହୋଇପଡ଼ିଛି ଦିନ ଥିଲା ଆମ ଦେଶର ଉତ୍ପାଦଗୁଡ଼ିକ ବିଶ୍ୱରେ ଉଚ୍ଚ ପ୍ରଶଂସିତ ହେଉଥିଲା ଇତିହାସ ଏହାର ସାକ୍ଷୀ ହୋଇ ରହିଛି আম্মনিৰ্ভৰ কথা কয় কেৱল আমদানী কম কৰিব কথা চিন্তা কৰিব নুহে আমনিৰ্ভৰত কথা কয় আমাৰ এই কৌশল আমাৰ মানৱ সম্বল দক্ষতা বৃদ্ধি হোৱা উচিত আমদানী বৃদ্ধি পাইলে দক্ষতা ধীৰে ধীৰে হ্ৰাস পায় পিঢ়িপৰা পিঢ়ি নষ্ট হৈচালে আমক সেই সামৰ্থ্যক বাই ৰখা হ'ব এখন বৃদ্ধি কৌশল বৃদ্ধি কৰা হ'ব সৃজনশীলতা বৃদ্ধি কৰিব পাৰিব সু আমক আগক বঢ়িব ଦକ୍ଷତା ବିକାଶ ଉପରେ ଆମକୁ ଗୁରୁତ୍ୱ ଦେବାକୁ ହେବ ଆତ୍ମନିର୍ଭର ଭାରତ ପାଇଁ ଆମର ସାମର୍ଥ୍ୟକୁ ବୃଦ୍ଧି କରିବା ପାଇଁ ଏହା କରିବାକୁ ହେବ ମୋର ପ୍ରିୟ ଦେଶବାସୀ ମୁଁ ଜାଣେ ଯେତେବେଳେ ମୁଁ ଆତ୍ମନିର୍ଭରତା କଥା କହେ ସେତେବେଳେ ଅନେକ ପ୍ରକାର ଆଶଙ୍କା ମଧ୍ୟ ପ୍ରକାଶ ପାଇଥାଏ ଏକଥା ମୁଁ ସ୍ୱୀକାର କରୁଛି ଯେ ଭାରତକୁ ଆତ୍ମନିର୍ଭର ହେବାକୁ ହେଲେ ଆମ ଆଗରେ ଲକ୍ଷ ଲକ୍ଷ ସମସ୍ୟା ରହିଛି ଆଉ ପୁଣି ବିଶ୍ୱ ସହ ପ୍ରତିଯୋଗିତା କରିବାକୁ ହେଲେ ଏହି ଆହ୍ୱାନ ଆହୁରି ଗୁରୁତର ହେବ କିନ୍ତୁ ଦେଶ ଆଗରେ ଯଦି ଲକ୍ଷ ଲକ୍ଷ ସମସ୍ୟା ରହିଛି ତାହେଲେ ଏସବୁର ସମାଧାନ ପାଇଁ ଦେଶ ପାଖରେ କୋଟି କୋଟି ସାମର୍ଥ୍ୟ ଶକ୍ତି ମଧ୍ୟ ରହିଛି ମୋର ଦେଶବାସୀ ରହିଛନ୍ତି ଯେଉଁମାନେ ସମାଧାନର ସୂତ୍ର ବାହାର କରିବାର କ୍ଷମତା ରଖିଛନ୍ତି ଦେଖନ୍ତୁ ନା କରୋନା ସଙ୍କଟ ସମୟରେ ଆମର ଅନେକ କିଛି ଆବଶ୍ୟକତା ରହିଥିଲା ଏସବୁ ଆମକୁ ବିଦେଶରୁ ଆମଦାନୀ କରିବାକୁ ଥିଲା ବିଶ୍ୱରେ ମଧ୍ୟ ଏହାର ଅଭାବ ରହିଥିଲା କିନ୍ତୁ ଆମ ଦେଶର ଯୁବବର୍ଗ ଆମର ଶିଳ୍ପକ୍ଷେତ୍ର ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଲା ଯେଉଁ ଦେଶରେ ଏନ୍ ନାଇଷ୍ଟି ଫାଇଭ୍ ମାସ୍କ ତିଆରି ହେଉନଥିଲା ତାହା ତିଆରି ହେବାକୁ ଲାଗିଲା ପିପିଇ ତିଆରି ହେଉନଥିଲା ତାହା ମଧ୍ୟ ତିଆରି ହେବାକୁ ଲାଗିଲା ଭେଷ୍ଟିଲେଟର ତିଆରି ହେଉନଥିଲା ତାହା ମଧ୍ୟ ତିଆରି ହେବା ଆରମ୍ଭ ହେଲା ଯାହାଦ୍ୱାରା ଦେଶର ଆବଶ୍ୟକତା ତ ପୂରଣ ହେଲା ତାହା ସାଙ୍ଗକୁ ଏସବୁ ରପ୍ତାନୀ କରିବା ଦିଗରେ ଆମେ ଶକ୍ତିଶାଳୀ ହୋଇଗଲୁ ଆତ୍ମନିର୍ଭର ଭାରତ ବିଶ୍ୱକୁ କିଭଳି ସହାୟତା କରିପାରେ ଏଥିରେ ତାହା ଆମେ ଦେଖିପାରୁଛୁ ତେଣୁ ବିଶ୍ୱର କଲ୍ୟାଣରେ ଯୋଗଦାନ କରିବା ମଧ୍ୟ ଭାରତର ଦାୟିତ୍ୱ ଭୋକ ସ୍ୱାଧୀନ ଭାରତର ଚିନ୍ତାଧାରା କ'ଣ ହେବା ଉଚିତ୍ ଭୋକାଲ୍ ଫର୍ ଲୋକାଲ୍ ସ୍ୱାଧୀନ ଭାରତର ଚିନ୍ତାଧାରା ହେବା ଉଚିତ ଆମର ସ୍ଥାନୀୟ ଉତ୍ପାଦଗୁଡ଼ିକର ଗୁଣଗାନ ଆମେ କରିବା ଉଚିତ ଯଦି ଆମେ ଏହା ନ କରିବା ତେବେ ଆମ ଦ୍ରବ୍ୟର ଗୁଣାତ୍ମକ ମାନ ବୃଦ୍ଧି ପାଇବନି ଏହାର ପ୍ରସ୍ତୁତକାରୀର ଉତ୍ସାହ ମଧ୍ୟ ବୃଦ୍ଧି ପାଇବନି ସ୍ୱାଧୀନତାର ପଞ୍ଚସ୍ତରୀ ବର୍ଷ ପୂର୍ତ୍ତି ଦିଗରେ ପାଦ ବଢ଼ାଇଲାବେଳେ ଆସନ୍ତୁ ଆମେ ସମସ୍ତେ ଭୋକାଲ୍ ଫର୍ ଲୋକାଲ୍ ଜୀବନର ମନ୍ତ୍ର ରୂପେ ଗ୍ରହଣ କରିବାକୁ ସଂକଳ୍ପବଦ୍ଧ ହେବା আমি সমস্ত মিছি ভাৰতৰ সেই শক্তি প্ৰত্যা মোৰ প্ৰিয়ীগণ আম দেকাৰ প্ৰদৰ্শন কৰি পাৰে কিভক বঢ়ি পাৰে সেই ঠিকভাৱে বুজি পাৰ কিন্তু লক্ষ কোটি টকা সিধাচৰণ কিন্তু কল্যাণ এপিএমচি ভি আইন এতে বৈপিক পৰিৱৰ্তন আনি পাৰিব কিন্তু ସେ ଆମ ବ୍ୟବସାୟୀ ଭାଇମାନଙ୍କ ମୁଣ୍ଡ ଉପରେ ଝୁଲନ୍ତା ଖଣ୍ଡା ସଦୃଶ ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ଏତେସବୁ ପରିବର୍ତ୍ତନ ଘଟିବ ଆମ ମହାକାଶ କ୍ଷେତ୍ର ଆମ ଦେଶର ଯୁବବର୍ଗଙ୍କ ପାଇଁ ଉନ୍କକ୍ତ କରିଦିଆଯିବ ସେ କଥା କେହି ବି ଚିନ୍ତା କରିନଥିଲେ ଆଜି ଆମେ ଦେଖୁଛୁ ଜାତୀୟ ଶିକ୍ଷାନୀତି କଥା ହେଉ ୱାନ୍ ନେସନ୍ ୱାନ୍ ରେସନ୍ କାର୍ଡ କଥା ହେଉ ୱାନ୍ ନେସନ୍ ୱାନ୍ ଗ୍ରୀଡ୍ କଥା ହେଉ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ କଥା ହେଉ ଇନ୍ସଲଭେନ୍ସି ବ୍ୟାଙ୍କ୍ରଫ୍ସି କୋଡ୍ କଥା ହେଉ ବ୍ୟାଙ୍କ୍ ଏକତ୍ରୀକରଣର ପ୍ରଚେଷ୍ଟା ହେଉ ଏସବୁ ଦେଶର ବାସ୍ତବିକତାରେ ପରିଣତ ହୋଇଛି ଭାରତରେ ପରିବର୍ତ୍ତନର ଏହି ସମୟାବଧି ମଧ୍ୟରେ ସଂସ୍କାର ପରିଣାମକୁ ସାରା ବିଶ୍ୱ ଦେଖୁଛି ଗୋଟିଏ ପରେ ଗୋଟିଏ ସହ ଜଡ଼ିତ ଅନ୍ୟଟି ସଂସ୍କାରମୂଳକ ପଦକ୍ଷେପ ଆମେ ଯେତେବେଳେ ଗ୍ରହଣ କରୁଛୁ ସେସବୁକୁ ବିଶ୍ୱ ଅତି ସୂକ୍ଷ୍ମ ଭାବେ ଅନୁଧ୍ୟାନ କରୁଛି ଏହାର ପରିଣାମ ସ୍ୱରୂପ ଗତବର୍ଷ ଭାରତରେ ବିଦେଶୀ ପୁଞ୍ଜି ବିନିଯୋଗ ବା ଏଫ୍ଡିଆଇ କ୍ଷେତ୍ରରେ ସମସ୍ତ ପୁରାତନ ରେକର୍ଡ ଭଙ୍ଗ ହୋଇଛି ଗତବର୍ଷ ଭାରତରେ ବିଦେଶୀ ପୁଞ୍ଜି ଲଗାଣରେ ଅଠର ପ୍ରତିଶତ ବୃଦ୍ଧି ଘଟିଛି ତେଣୁ କରୋନା କାଳରେ ମଧ୍ୟ ବିଶ୍ୱର ବଡ଼ ବଡ଼ କମ୍ପାନୀଗୁଡ଼ିକ ଭାରତ ଆଡ଼କୁ ମୁହାଁଇଛନ୍ତି ଏହି ବିଶ୍ୱାସ ଖାଲି ସେମିତି ସୃଷ୍ଟି ହୋଇନାହିଁ ଖାଲିଟାରେ ବିଶ୍ୱବାସୀ ଆକର୍ଷିତ ହୋଇନାହାନ୍ତି ଏଥିପାଇଁ ଭାରତ ନିଜର ନୀତି ଉପରେ ଗଣତନ୍ତ୍ର ଉପରେ ନିଜର ଅର୍ଥନୀତିର ଭିତ୍ତି ଓ ସୁଦୃଢ଼ତା ଉପରେ ଯେଉଁସବୁ କାର୍ଯ୍ୟ କରିଛି ତାହା ଏହି ବିଶ୍ୱାସ ଜାଗ୍ରତ କରିଛି ବିଶ୍ୱର ଅନେକ ବ୍ୟବସାୟ ଭାରତକୁ ଯୋଗାଣ ଶୃଙ୍ଖଳାର କେନ୍ଦ୍ର ରୂପରେ ଆଜି ଦେଖୁଛନ୍ତି ଏବେ ଆମକୁ ମେକ୍ ଇନ୍ ଇଣ୍ଡିଆ ସହ ମେକ୍ ଫର୍ ୱାର୍ଲଡ ମନ୍ତ୍ରକୁ ଧରି ଆଗକୁ ବଢ଼ିବାକୁ ହେବୀଙ୍କ ସାମର୍ଥ୍ୟକୁ ନେଇ ଗର୍ବ କରିବା କରୋନା ମହାମାରୀ ସମୟରେ ଘଟିଥିବା ଘୂର୍ଣ୍ଣିବାତ୍ୟା କଥା ମନେପକାନ୍ତୁ ଦେଶର ପୂର୍ବାଞ୍ଚଳ ଓ ପଣ୍ଟିମାଞ୍ଚଳରେ ଘୂର୍ଣ୍ଣିବାତ୍ୟା ହୋଇଥିଲା ବକ୍ରପାତ ଯୋଗୁଁ ଅନେକ ଲୋକଙ୍କ ପ୍ରାଣହାନୀ ଘଟିଥିଲା ତ କେଉଁଠି ବାରମ୍ଭାର ଭୂସ୍କଳନ ଘଟଣା ଛୋଟ ବଡ଼ ଭୂମିକମ୍ପ ଏହାଛଡ଼ା ବେଡ଼ି ଉପରେ କରୋନା ମାଡ଼ ଭଳି ଆମ ଚାଷୀଭାଇମାନଙ୍କ ପାଇଁ ପଙ୍ଗପାଳ ଆକ୍ରମଣ ସମସ୍ୟା ସୃଷ୍ଟି କଲା এমি গোটেইপাৰে গোটেই সমস্যা মা আ আছিলা কিন্তু এসবু সত্বে দেশ টিকি হেলে ধ্যৰা্মবিশ্বাস আগে দেশবাসী জীৱনক অৰ্থনীতিক কৰনা প্ৰভাৱ যথাশীঘ্ৰ বাহিৰ আমাৰ অগ্ৰাধিকাৰ হ'ব এতিয়া ন্যাসনা ইনফ্ৰাষ্ট্ৰকাইপাই প্ৰজেক্টৰ গুৰুত্বপূৰ্ণ ভূমিকা ৰব এই প্ৰকল্প উপেৰে শয়ে দশলক্ষ কোটি টং অধিক খৰচ কৰা এতিপে বিভিন্ন ক্ষেত্ৰৰে প্ৰায় সাত হাজাৰ প্ৰকল্প চিহ্ন কৰা

ଆଜି ମୁଁ ଗୋଟିଏ କଥା ମନେ ପକାଇବାକୁ ଚାହୁଁଛି ଯେତେବେଳେ ଅଟଳ ବିହାରୀ ବାଜପେୟୀ ଆମ ଦେଶର ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ସେ ସ୍ୱର୍ଷ୍ଣିମ ଚତୁର୍ଭୁଜର ଗୋଟିଏ ବହୁତ ବଡ଼ ଦୂରଗାମୀ ପ୍ରଭାବଶାଳୀ ଯୋଜନା ଆରମ୍ଭ କରିଥିଲେ ଏବଂ ଦେଶର ରୋଡ୍ ନେଟ୍ୱର୍କର ଭିଭିଭୂମିକୁ ନେକ୍କଟ ଜେନେରେସନ୍କୁ ନେଇଯାଇଥିଲେ ଆଜି ମଧ୍ୟ ସେହି ସ୍ୱର୍ଷ୍ଣିମ ଚତୁର୍ଭୁଜକୁ ଦେଶ ଗର୍ବର ସହିତ ଦେଖି ଅନୁଭବ କରୁଛି ଯେ ଭାରତ ବଦଳୁଛି ମୋର ପ୍ରିୟ ଦେଶବାସୀ ଅଟଳଜୀ ନିଜ ସମୟରେ କାମ କରିଥିଲେ ଏବେ କିନ୍ତୁ ଏହାକୁ ଆହୁରି ଆଗେଇ ନେବାକୁ ପଡ଼ିବ ଆମକୁ ଆଉ ସୀମିତତା ଭିତରେ ରହି କାମ କରିବାକୁ ପଡ଼ିବ ନାହିଁ ଆମକୁ ଏବେ ଇନ୍ଫ୍ରାଷ୍ଟ୍ରକ୍ଚରକୁ ସଜାଡ଼ିବାକୁ ପଡ଼ିବ ରେଳପଥ ସଡ଼କପଥ ଆକାଶପଥ ବିମାନ ବନ୍ଦର ବନ୍ଦର ବସ୍ଷ୍ଟାଣ୍ଡ ରେଳଷ୍ଟେସନ୍ ଏସବୁ ଆପଣା ଢଙ୍ଗରେ କାମ କରିବ କାହାରି କାହା ସହିତ ସମ୍ପର୍କ ରହିବ ନାହିଁ ଏ କାମ ଚଳିବ ନାହିଁ ଆମକୁ ଏକ ପୂର୍ଣ୍ଣାଙ୍ଗ ଭିଭିଭୂମି ନିର୍ମାଣ କରିବାକୁ ପଡ଼ିବ ଯେଉଁଠି ସମସ୍ତେ ସମସ୍ତଙ୍କର ପରିପୂରକ ହୋଇପାରୁଥିବେ ଏହାଫଳରେ ଏକ ମଲ୍ଟିମଡେଲ୍ କନେକ୍ଟିଭିଟି ଇନ୍ଫ୍ରାଷ୍ଟ୍ରକ୍ଚର ନିର୍ମାଣ କରାଯାଇପାରିବ ভবিষ্যৎক দৃষ্টি রক্ষি কাজ করুারা আগক বড়িপার সাইল সংস্কৃতির অবসান ঘটাই আগাম এক বৃহত্তর ব্যবস্থা তৈরি করাসর সমুদ্রতট বিশ্বব্যাপারের মধ্য বিশেষ গুরুত্ব বহন করে আসে যেত বন্দর ভিত্তিক বিকাশ লক্ষ্য নিয়ে কাম করু সেত আগামী দিনের সমগ্র সমুদ্রতটার ফোর লাইন রোড তৈরি করা এক আধুনিক ভিত্তি কাজ করবাসী ଶାସ୍ତ୍ରରେ ଅତି ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି ତାହା ହେଉଛି ସାମର୍ଥ୍ୟ ମୂଳ ସ୍ୱାତନ୍ତ୍ୟ ଶ୍ରମୂଳ ବୈଭବମ୍ ଅର୍ଥାତ୍ କୌଣସି ଦେଶର ବା କୌଣସି ସମାଜର ସ୍ୱାଧୀନତାର ସ୍ରୋତ ଏହାର ସାମର୍ଥ୍ୟରୁ ଆସିଥାଏ ଏବଂ ଏହାର ବୈଭବ ଉନ୍ନତି ପ୍ରଗତିର ସ୍ରୋତ ଏହାର ଶ୍ରମ ଶକ୍ତିରୁ ସୃଷ୍ଟି ସେଥିପାଇଁ ଗାଁ ହେଉ କି ସହର ପ୍ରତ୍ୟେକ ସାଧାରଣ ନାଗରିକର ଶ୍ରମର ମୂଲ୍ୟ ଅମୂଲ୍ୟ ଶ୍ରମ ଦ୍ୱାରା ସମାଜରେ ଯେତେବେଳେ ସୁବିଧା ମିଳେ ଜୀବନର ସଂଘର୍ଷ ଦୈନନ୍ଦିନ ଅସୁବିଧା କମ୍ ହୋଇଥାଏ ଏହା ଫଳରେ ନାଗରିକର ଉର୍ଜା ଓ ଶକ୍ତି ଆହୁରି ବଳବାନ ହୁଏ ସେ ସୁଖ ସୁବିଧାରେ ବଞ୍ଚେ ବିଗତ ବର୍ଷଗୁଡ଼ିକରେ ଦେଶର ପରିଶ୍ରମୀ ନାଗରିକଙ୍କ ଜୀବନକୁ ଅଧିକ ସରସ ସୁନ୍ଦର କରିବାକୁ ଅନେକ ଅଭିଯାନ ଆରମ୍ଭ କରାଯାଇଛି ଆପଣ ଦେଖନ୍ତୁ ବ୍ୟାଙ୍କ ଖାତା ହେଉ ଅବାପକା ଘର ସାରା ଦେଶରେ ଏତେ ସବୁ ଶୌଚାଳୟ ପ୍ରତ୍ୟେକ ଘରେ ବିଜୁଳି ସଂଯୋଗ ପ୍ରଦାନ ମା' ଭଉଣୀମାନଙ୍କୁ ଧୂମମୁକ୍ତ ରୋଷେଇ ପାଇଁ ଗ୍ୟାସ୍ କନେକ୍ସନ୍ ଯୋଗାଣ

ଏହି ସମୟରେ କୋଟି କୋଟି ଗରିବ ପରିବାରକୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଇଛି ରାସନକାର୍ଡ ଥାଉ ବା ନ ଥାଉ ଅଶୀ କୋଟିରୁ ଅଧିକ ମୋ ଦେଶବାସୀଙ୍କ ଘରେ ଚୁଲା ଜଳାଇବା ପାଇଁ ଗ୍ୟାସ୍ ଦିଆଯାଇଛି ଅଶୀ କୋଟି ଦେଶବାସୀଙ୍କୁ ମାଗଣାରେ ଖାଦ୍ୟଶସ୍ୟ ପହଞ୍ଚାଇବା କାର୍ଯ୍ୟ ନିଣ୍ଢିତ କରାଯାଇଛି ନବେ ହଜାର କୋଟି ଟଙ୍କାରୁ ଅଧିକ ସରକାରୀ ଲାଭ ସିଧାସଳଖ ବ୍ୟାଙ୍କ୍ ବ୍ୟବସ୍ଥାରେ ହିତାଧିକାରୀଙ୍କ ଖାତାକୁ ଯାଇଛି କିଛି ବର୍ଷ ପୂର୍ବରୁ ଏକଥା ବିଚାରରେ ମଧ୍ୟ ନ ଥିଲା ଏହା କଳ୍ପନାତୀତ ଥିଲା ଏବେ ଦିଲ୍ଲୀରୁ କୋଟିଏ ଟଙ୍କା ଗରିବ ହିତାଧିକାରୀଙ୍କ ଖାତାକୁ ଯିବାବେଳେ ସେମାନଙ୍କ ବ୍ୟାଙ୍କ୍ ଖାତାରେ ଶହେ ପଇସା ଜମା ହେଉଛି ପୂର୍ବରୁ ଏକଥା ହେଉ ନ ଥିଲା ନିଜ ଗାଁରେ ରୋଜଗାର ପାଇଁ ଗରିବ କଲ୍ୟାଣ ରୋଜଗାର ଅଭିଯାନ ଆରମ୍ଭ କରାଯାଇଛି ଶ୍ରମିକ ବନ୍ଧୁମାନେ ନିଜର ରିସ୍କିଲ୍ କରି ଅଫ୍ସ୍କିଲ୍ କରି ଏହା ଉପରେ ଭରସା ରଖି ନିଜ ଶ୍ରମଶକ୍ତି ଉପରେ ନିର୍ଭର କରି ଗାଁରେ ଉପଲବ୍ଧ ସମ୍ଭଳ ଉପରେ ଆସ୍ଥା ରଖି ସେମାନଙ୍କୁ ରୋଜଗାର ଦେବାକୁ ବ୍ୟବସ୍ଥା କରିଛୁ ସେଥିପାଇଁ ଆମେ ଭୋକାଲ୍ ଫର୍ ଲୋକାଲ୍କୁ ଅଗ୍ରାଧିକାର ଦେଇଛୁ ରିସ୍କିଲ୍ ଓ ଅଫ୍ସ୍କିଲ୍ ଦ୍ୱାରା ଦେଶର ଶ୍ରମଶକ୍ତିକୁ ଆମର ଗରିବଙ୍କୁ ସଶକ୍ତ କରିବା ଦିଗରେ କାମ ଜାରି ରଖିଛି ସହରରେ ଆମର ଯେଉଁ ଶ୍ରମିକ ଅଛନ୍ତି ସେମାନେ ରୋଜଗାର ଆଶାରେ ଦୂର ଗାଁରୁ ଆସି ସେଠାରେ କାମ କରୁଛନ୍ତି କାରଣ ସହରରେ ରୋଜଗାରର ସୁଯୋଗ ସୁବିଧା ରହିଛି ଷ୍ଟ୍ରିଟ୍ ଭେଣ୍ଡର ହୁଅନ୍ତୁ କିମ୍ବା ଛୋଟମୋଟ ବ୍ୟବସାୟ କରୁଥିବା ଲୋକ ଏମାନଙ୍କୁ ଆଜି ନିଜ ଧନ୍ଦା ପୁନର୍ବାର ଆରମ୍ଭ କରିବାକୁ ବ୍ୟାଙ୍କ୍ ଜରିଆରେ ଋଣ ସହାୟତା ଯୋଗାଇ ଦିଆଯାଉଛି କରୋନା ସଂକ୍ରମଣ କାଳରେ ବୃତ୍ତି ହରାଇଥିବା ଲକ୍ଷ ଲକ୍ଷ ଏଭଳି ଲୋକ ଏହି ଯୋଜନାରେ ଉପକୃତ ହେଉଛନ୍ତି ଏଥିପାଇଁ ସେମାନଙ୍କୁ ଅଧିକ ସୁଧ ଦେବାକୁ ପଡୁନାହିଁ ବା ଆଉ କାହା ପାଖରେ ହାତ ପତାଇବାର ଆବଶ୍ୟକତା ପଡ଼ୁନାହିଁ ସେମାନେ ଏହି ଅର୍ଥ ପାଇବାର ହଦାର ପାଇଛନ୍ତି ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା ହେଉଛି ଏହାଦ୍ୱାରା ସେମାନଙ୍କର କାର୍ଯ୍ୟଦକ୍ଷତା ବଢିବ ଏହାକୁ ଧ୍ୟାନରେ ରଖି ସହର ମଧ୍ୟରେ ସେମାନଙ୍କ ପାଇଁ ଆବାସ ଯୋଜନା ବ୍ୟବସ୍ଥା ବ୍ୟାପକ ଆକାରରେ ଆରମ୍ଭ କରାଯାଇଛି ଏହାଫଳରେ ରୋଜଗାର ଆଶାରେ ସହରକୁ ଶ୍ରମିକ ଆସିଲେ ସେମାନେ ମୁକ୍ତ ମନରେ ପୂରା ବିଶ୍ୱାସର ସହ ନିଜ ଲକ୍ଷ୍ୟ ପଥରେ ଆଗେଇ ପାରିବେ ମୋର ପ୍ରିୟ ଦେଶବାସୀ ଏହା ସତ୍ୟ ଯେ ବିକାଶର ଏହି ଯାତ୍ରାରେ ଆମର ସାମାଜିକ ଜୀବନରେ କିଛି ଲୋକ ପଛରେ ରହିଯାଉଛନ୍ତି ଏବଂ ସେମାନଙ୍କ ଦାରିଦ୍ର୍ୟ ଦୂର ହୋଇନାହିଁ ସେହିଭଳି ରାଷ୍ଟ୍ରୀୟ ଜୀବନରେ ମଧ୍ୟ କିଛି କ୍ଷେତ୍ର କିଛି ଭୂଭାଗ କିଛି ଇଲାକା ରହିଯାଇଛି ଯାହା ପଛରେ ଆତ୍ମନିର୍ଭର ଭାରତ ଗଠନ କରିବା ପାଇଁ ସମତୁଲ ବିକାଶର ଯଥେଷ୍ଟ ଆବଶ୍ୟକତା ରହିଛି

କୃଷକମାନଙ୍କର ଅତୀତ ଆମେ ଦେଖିଛୁ ଗୋଟିଏ ପରେ ଗୋଟିଏ ସଂସ୍କାର ଏ କ୍ଷେତ୍ରରେ ସ୍ୱାଧୀନତାରେ ଦୀର୍ଘକାଳ ପରେ କରାଯାଇଛି ଚାଷୀଙ୍କୁ ସମସ୍ତ ବନ୍ଧନରୁ ମୁକ୍ତ କରିବାକୁ ପଡ଼ିବ ଏବଂ ସେ କାର୍ଯ୍ୟ ଆମେ କରିଛୁ ଆପଣ ଚିନ୍ତା କରିପାରିବେ ନାହିଁ ଆମ ଦେଶରେ ଆପଣ ଯଦି ସାବୁନ ଓ ଚିନି ତିଆରି କରିପାରିବେ ବା କପଡ଼ା ଉତ୍ପାଦନ କରିବେ ଦେଶର ଯେକୌଣସି ଜାଗାରେ ତାକୁ ବିକ୍ରି କରିପାରିବେ କିନ୍ତୁ ମୋ କିଷାନ ଭାଇଙ୍କୁ ସେଭଳି କିଛି ଲୋକଙ୍କୁ ଏକଥା ଜଣାନାହିଁ ଯେ ସେମାନେ ଯାହା ଉତ୍ପାଦନ କରୁଥିଲେ ତାହାକୁ ସେମାନେ ନିଜ ମର୍ଜିରେ ବିକିପାରୁଥିଲେ ନା ମନଇଚ୍ଛା ଦେଶର ଯେକୌଣସି ଜାଗାରେ ବିକ୍ରି ପାଇଁ ନେଇପାରୁଥିଲେ ଏହି ପ୍ରତିବନ୍ଧକକୁ ଦୂର କରିବା ପାଇଁ ଆମେ ବାଟ ତିଆରି କରିଦେଲୁ ଏବଂ ସେମାନେ ଏବେ ନିଜ ଇଚ୍ଛା ଅନୁସାରେ ନିଜର ଉତ୍ପାଦିତ ସାମଗ୍ରୀଗୁଡ଼ିକୁ ଦେଶର ଯେକୌଣସି ସ୍ଥାନରେ ବିକ୍ରିବଟା କରିପାରିବେ ଦେଶର ଚାଷୀ

ফল চাষীরা লাভ দ্বিগুণিত হয়ে পড়বে এবং সে বন্ধনমুক্ত হয়ে পে এবার সময়ের আহ্বান হচ্ছে কৃষিক্ষেত্রের আধুনিকীকরণ মূল্য বৃদ্ধি বা ভ্যালু আডিসন ফুড হেউ বা প্যাকেজিং ব্যবস্থা বা দেখাশুনা কার্য এসব ক্ষেত্রে ভিত্তিভূমি জরুরি আবশ্যক রয়েছে আপনি দেখি এই করোনা কালখণ্ডের হি অদিন তে কৃষি ভিত্তিভূমিপ্রে ভারত সরকার এক লক্ষ কোটি টাকা আবন କୃଷକଙ୍କ ଉପକାର ପାଇଁ ଭିଭିଭୂମି କିପରି ସହାୟକ ହୋଇପାରିବ ତାହାକୁ ଦୃଷ୍ଟିରେ ରଖି ଏସବୁ ପଦକ୍ଷେପ ନିଆଯାଇଛି ଫଳରେ ଚାଷୀ ନିଜ ଉତ୍ପାଦିତ ସାମଗ୍ରୀ ଉପରେ ଉଚିତ ମୂଲ୍ୟ ପାଇପାରିବ ସାରା ଦୁନିଆର ବଜାରରେ ତାହାକୁ ବିକିପାରିବ ବିଶ୍ୱବଜାରରେ ଏହାର ଉପଲହ୍ଧତା ବୃଦ୍ଧି ପାଇବ ଏବେ ଆମକୁ ଗ୍ରାମୀଣ ଉଦ୍ୟୋଗ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ଗ୍ରାମୀଣ କ୍ଷେତ୍ରରେ ବିଭିନ୍ନ ପ୍ରକାର ଆର୍ଥିକ କ୍ଲଷ୍ଟର ସୃଷ୍ଟି କରାଯିବ କୃଷି ଏବଂ ଅଣକୃଷି ଉଦ୍ୟୋଗକୁ ପ୍ରତ୍ୟେକ ଗାଁରେ ପହଞ୍ଚାଇ ଏକ ନେଟ୍ ତିଆରି କରାଯିବ ଏହାଛଡ଼ା କିଷାନ ଉତ୍ପାଦକ ସଂଘ ଗଠନ କରି ତାହାଦ୍ୱାରା ଚାଷୀଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ କାମ କରିବାକୁ ପଡ଼ିବ ସେ କାମ ଆରମ୍ଭ ହୋଇଯାଇଛି ଗତଥର ମୁଁ ଏଠାରେ ଜଳଜୀବନ ମିଶନ କଥା ଘୋଷଣା କରିଥିଲି ଆଜି ତାହା ଏକବର୍ଷ ପୂରଣ ହେଲା ମୁଁ ଆଜି ଗର୍ବର ସହ କହୁଛି ଯେ ଆମର ସବୁ ଦେଶବାସୀଙ୍କୁ ଶୁଦ୍ଧ ଜଳ ନଳ ଜଳ ସୁବିଧା ଯୋଗାଇ ଦେବାକୁ ଯେଉଁ ସ୍ୱପ୍ନ ଥିଲା ତାହା ଆମେ ପୂରଣ କରିପାରିବୁ ଶୁଦ୍ଧ ପାନୀୟ ଜଳଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୋଇପାରିବ

କୋଅପରେଟିଭ୍ କମ୍ପିଟେଟିଭ୍ ଫେଡେରାଲିଜିମ୍ର ଏକ ନୂଆ ଶକ୍ତି ଜଳଜୀବନ ମିଶନ ସହ ଯୋଡ଼ି ହୋଇସାରିଛି ଏବଂ ଏହା ସହିତ ଆମେ ଆଗକୁ ମଧ୍ୟ ବଢୁଛେ ଆମ ଦେଶରେ ମଧ୍ୟମବର୍ଗଙ୍କ ସଂଖ୍ୟା ବେଶ୍ ବିରାଟ ଏଥିରେ କୃଷିଜୀବୀ ଲଘୁ ଉଦ୍ୟୋଗୀ ଛୋଟମୋଟ ଚାକିରିଆ ଏବଂ ବିଭିନ୍ନ ବର୍ଗର ଲୋକେ ରହିଛନ୍ତି ଏହି ମଧ୍ୟମବର୍ଗରୁ ବାହାରୁଥିବା ପ୍ରଫେସନାଲ୍ ଆଜି ଦୁନିଆରେ ନିଜର ତୂରି ବଜାଉଛନ୍ତି ଏହି ବର୍ଗର ଡାକ୍ତର ଇଞ୍ଜିନିୟର ଓକିଲ ଓ ବୈଜ୍ଞାନିକ ପୃଥିବୀର ବିଭିନ୍ନ ସ୍ଥାନରେ ସୁପ୍ରତିଷ୍ଠିତ ଓ ପରିଚିତ ହୋଇଛନ୍ତି ତେଣୁ ଏକଥା ସତ୍ୟ ଯେ ମଧ୍ୟମବର୍ଗକୁ ଯେତିକି ସୁବିଧା ସୁଯୋଗ ମିଳୁଛି ତାହାର ଉପଯୋଗ କରି ସେମାନେ ତାଠାରୁ ଅଧିକ ଶକ୍ତିଶାଳୀ ହୋଇ ଉପରକୁ ଉଠୁଛନ୍ତି ସେଥିପାଇଁ ମଧ୍ୟମବର୍ଗକୁ ସରକାରୀ ହସ୍ତକ୍ଷେପରୁ ମୁକ୍ତ କରିବାକୁ ପଡ଼ିବ ମଧ୍ୟମବର୍ଗଙ୍କୁ ଅନେକ ନୂଆ ସୁବିଧା ସୁଯୋଗର ଆବଶ୍ୟକତା ରହିଛି ସେମାନଙ୍କ ପାଇଁ ଏକ ଖୋଲା ମଇଦାନ ଜରୁରୀ ଏହାକୁ ଦୃଷ୍ଟିରେ ରଖି ଆମ ସରକାର କ୍ରମାଗତ ମଧ୍ୟମବର୍ଗଙ୍କ ସ୍ୱପ୍ନ ପୂରଣ କରିବାକୁ କାମ କରୁଛି ମଧ୍ୟମବର୍ଗ ଅଲୌକିକତା ହାସଲ କରିବାର ଦକ୍ଷତା ରଖିଛି ইজ অফ লিভিংু যদি কেভৱান হে থাই এই মধ্যমবৰ্গ ইনেট স্মাৰ্টফোন উড় যাত্ৰাপাই টিকেট বুকিং এইচবু সুবিধাৰ সবুঠু বড় উপভোকমবৰ্গ আমাৰ হাইৱে আমাৰ ইনফৰমেচন ৱেজমৰ্গৰ শক্তি বঢ়াও মধ্যমবৰ্গৰু আজি যে গৰীবী বাহি আছি প্ৰথম স্বপ্ন থকা নিজৰ ঘৰখণ্ডে কৰি এক মৰ্যাদাপূৰ্ণ জীৱন যাপন কৰিব এই লক্ষ্য পূৰণৰে ইম বিশেষ সহায়ক হৈ ଆମେ ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେଇଛୁ ଘର ତିଆରି କରିବା ପାଇଁ ହୋମ୍ ଲୋନ୍ ବ୍ୟବସ୍ଥା କରାଯାଇଛି ଛଅ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ରଣ ଉପରେ ଏବେ ରିହାତି ମିଳୁଛି ପୂର୍ବରୁ ଦେଖାଗଲା ଯେ ଅନେକ ଗରିବ ମଧ୍ୟମବର୍ଗ ଘର କିଶିବା ପାଇଁ ଟଙ୍କା ଜମା କରିଥିଲେ କିନ୍ତୁ ଆବାସ ପ୍ରକଳ୍ପ ସମ୍ପର୍ଣ୍ଣ ନ ହେବାରୁ ସେମାନଙ୍କ ଘର କିଶିବା ଆଶା ଆଶାରେ ରହିଯାଇଥିଲା ଏଣେ ଘରଭଡ଼ା ନିୟମିତ ବଢୁଥିଲା ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ପଚିଶ ହଜାର କୋଟି ଟଙ୍କାର ଏକ ଫଣ୍ଡ ସୃଷ୍ଟି କରି ଅସମ୍ପୂର୍ଣ୍ଣ ଆବାସ ପ୍ରକଳ୍ପଗୁଡ଼ିକୁ ପୂରା କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଏହାଦ୍ୱାରା ଟଙ୍କା ଲଗାଇଥିବା ମଧ୍ୟମବର୍ଗର ଲୋକେ ଲାଭବାନ ହୋଇଛନ୍ତି ଜିଏସ୍ଟି ଦ୍ୱାରା ଟିକସ ବ୍ୟବସ୍ଥା ବହୁତ ହ୍ରାସ ପାଇଛି ଆୟକର ହାର ମଧ୍ୟ କମିଛି ସବୁ କ୍ଷେତ୍ରରେ ସର୍ବନିମ୍ନ ଓ ସହଜ ଟିକସ ବ୍ୟବସ୍ଥା କରି ଦେଶକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରୁ କୋଅପରେଟିଭ୍ ବ୍ୟାଙ୍କ୍ଗୁଡ଼ିକୁ ରିଜର୍ଭ ବ୍ୟାଙ୍କ ସହିତ ଯୋଡ଼ାଯାଇଛି ମଧ୍ୟମବର୍ଗର ଜମା ଅର୍ଥକୁ ସୁରକ୍ଷିତ ରଖିବାରେ ଏହା ସହାୟକ ହେବ ଏମ୍ଏସ୍ଏମ୍ଇ କ୍ଷେତ୍ର ଓ କୃଷିକ୍ଷେତ୍ରରେ ସଂସ୍କାର ଅଣାଯାଇଛି ଏହାର ସିଧା ଲାଭ ମଧ୍ୟମବର୍ଗଙ୍କ ପାଖରେ ପହଞ୍ଚିପାରିବ କାରଣ ଏଥିପାଇଁ ଯେଉଁ ହଜାର ହଜାର କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠି ସୃଷ୍ଟି କରାଯାଇଛି ତାହା ଆମର ବ୍ୟବସାୟୀ ବନ୍ଧୁ ଲଘୁ ଉଦ୍ୟୋଗଙ୍କୁ ଲାଭ ଦେବ ଆମ ଶକ୍ତି ସାମର୍ଥ୍ୟ ଓ ଭାରତୀୟତା ଏହାର ଉର୍ଜା ଆତ୍ମନିର୍ଭର ଭାରତ ଅଭିଯାନର ଏହା ଏକ ବଡ଼ ଆଧାର ଏହି ଶକ୍ତିକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ସ୍ତରରେ କାର୍ଯ୍ୟ କରାଯିବାର ଆବଶ୍ୟକତା ରହିଛି ଆତ୍ମନିର୍ଭର ଭାରତରେ ଆଧୁନିକ ଭାରତର ନିର୍ମାଣରେ ନୂଆ ଭାରତ ନିର୍ମାଣରେ ସମୃଦ୍ଧ ଓ ପ୍ରୀତିପଦ ଭାରତ ନିର୍ମାଣରେ ଦେଶର ଶିକ୍ଷାର ଏକ ବଡ଼ ମହତ୍ତ୍ୱ ରହିଛି ଏହି ବିଚାର ନେଇ ତିନି ଦଶକ ପରେ ଭାରତରେ ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବାକୁ ପ୍ରୟାସ କରୁଛୁ ଦେଶର ପ୍ରତ୍ୟେକ କୋଣରେ ଏହି ନୂଆ ଶିକ୍ଷାନୀତିକୁ ସ୍ୱାଗତ କରାଯାଇଛି ଏଥିରୁ ବିଶ୍ୱାସ ଆସୁଛି ଯେ ଏହି ରାଷ୍ଟ୍ରୀୟ ଶିକ୍ଷାନୀତି ବିଦ୍ୟାର୍ଥୀଙ୍କୁ ଜଡ଼ ସହ ଯୋଡ଼ିବ ଏହା ସହିତ ସେମାନଙ୍କୁ ବିଶ୍ୱ ନାଗରିକ ଭାବେ ଗଢ଼ିତୋଳିବାରେ ସହାୟକ ହେବ যিয়ে জড়িত যোড হ'ব তাৰ ঘৰ আকাশ ছুইব আপ দেখি ৰাষ্ট্ৰীয় শিক্ষানীতিৰে এক বিশেষ গুৰুত্ব দিয়া হেৰি জাতীয় গৱেষণা প্ৰতিষ্ঠান দেশৰ প্ৰগতিপাই ইনোভেচনৰ বহু আৱশ্যকতা ৰোভেচন ৰূ যে বলমিব ৰচৰ্চৰু যেতিয়া শক্তি তাহে দেশক আগে নেবাৰে সহায়ক হ'ব ইটেটিভ বিশ্বেৰে আগক বঢ়িব আমাক তাকত ଆପଣ ଭାବୁଥିବେ ଏତେ ଶୀଘ୍ର କିପରି ଗାଁ ପର୍ଯ୍ୟନ୍ତ ଅନ୍ଲାଇନ୍ କ୍ଲାସେସ୍ ସୁବିଧା ପହଞ୍ଚିପାରିଲା ବେଳେବେଳେ ପରିସ୍ଥିତି ମଧ୍ୟ ଏପରି କିଛି ସୁଯୋଗ ସୃଷ୍ଟି କରିଥାଏ ଏହା ନୂଆ ବଳ ଦିଏ କରୋନା ସମୟରେ ଏ କାମଟି ଆମ ପାଇଁ ସୁଯୋଗ ସୃଷ୍ଟି କଲା ଏବଂ ଅନ୍ଲାଇନ୍ କ୍ଲାସେସ୍ ଏକ ପ୍ରକାର ସଂସ୍କୃତି ପାଲଟିଗଲା ଆପଣ ଦେଖନ୍ତୁ ଅନ୍ଲାଇନ୍ ଡିଜିଟାଲ୍ ଟ୍ରାଞ୍ଜାକ୍ସନ୍ ଦେଶରେ କିପରି ବଢୁଛି ଭିମ୍ ୟୁପିଆଇ ବେଶ୍ ଲୋକପ୍ରିୟ ହୋଇଛି ୟୁପିଆଇ ଭିମ୍ ଦ୍ୱାରା ଗୋଟିଏ ମାସରେ ତିନିଲକ୍ଷ କୋଟି ଟଙ୍କାର ଅର୍ଥ କାରବାର ହୋଇଛି ପରିସ୍ଥିତି କିପରି ନୂଆ ବ୍ୟବସ୍ଥାକୁ ଲୋକପ୍ରିୟ କରେ ଏହା ତା'ର ଏକ ନମୁନା ଦୁଇହଜାର ଚଉଦ ପୂର୍ବରୁ ଦେଶର ମାତ୍ର ଷାଠିଏଟି ପଞ୍ଚାୟତକୁ ଅପ୍ଟିକାଲ୍ ଫାଇବର ଯୋଗେ ସଂଯୋଗ କରାଯାଇଥିଲା କିନ୍ତୁ ଗତ ପାଞ୍ଚ ବର୍ଷ ଭିତରେ ଦେଶର ଦେଢ଼ଲକ୍ଷ ଗ୍ରାମପଞ୍ଚାୟତକୁ ଅପ୍ଟିକାଲ୍ ଫାଇବର ଯୋଗାଇ ଦିଆଯାଇଛି ଆଗାମୀ ହଜାର ଦିନ ଭିତରେ ଦେଶର ପ୍ରତ୍ୟେକ ଗ୍ରାମକୁ ଅପ୍ଟିକାଲ୍ ଫାଇବର ଯୋଗେ ସଂଯୋଗ କରାଯିବ ଲାକ୍ଷାଦ୍ୱୀପକୁ ମଧ୍ୟ ସମୁଦ୍ର ଶଯ୍ୟା ଦେଇ ଅପ୍ରିକାଲ୍ ଫାଇବର ବିଛାଯିବ ବଦଳୁଥିବା ଟେକ୍ନୋଲୋଜିରେ ସାଇବର ସ୍କେସ୍ ଉପରେ ଆମର ନିର୍ଭରତା ବଢୁଛି ତେବେ ସାଇବର ସ୍କେସ୍ରେ ମଧ୍ୟ ବିପଦ ରହିଛି ତେବେ ଆମର ଅର୍ଥ ବ୍ୟବସ୍ଥା ସାମାଜିକ ଜୀବନରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖୁଥିଲେ ମଧ୍ୟ ବୁଝି ବିଚାରି ଆମକୁ ଏହାକୁ ପ୍ରୟୋଗ କରିବାକୁ ପଡ଼ିବ ସାଇବର ସ୍କେସ୍ ବିପଦକୁ ଦୂର କରିବା ପାଇଁ ଭାରତ କ୍ରମାଗତ ଭାବେ ନୂଆ ନୂଆ ଟେକ୍ନୋଲୋଜି ବିକଶିତ କରୁଛି ଖୁବ୍ କମ୍ ସମୟରେ ଏଥିପାଇଁ ଆମେ ଆବଶ୍ୟକ ସୁରକ୍ଷାନୀତିଆରି କରିଛୁ ସାଇବର ସିକ୍ୟୁରିଟି ମଧ୍ୟରେ ଆମ ସମସ୍ତଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ ଏଥିପାଇଁ ଆମେ ରଣନୀତି ତିଆରି କରୁଛୁ ପ୍ରିୟ ଦେଶବାସୀ ଭାରତର ମହିଳା ଶକ୍ତି ବିଭିନ୍ନ ସମୟରେ ତା'ର ସାମର୍ଥ୍ୟ ଦେଖାଇ ଦେଶର ନାଁ ଉଜ୍ଜଳ କରିଛି ନାରୀ ସଶକ୍ତିକରଣ ସହିତ ମହିଳାଙ୍କୁ ରୋଜଗାର ଏବଂ ବିଭିନ୍ନ କ୍ଷେତ୍ରରେ ସମାନ ଅଧିକାର ଦେବା ପାଇଁ ଆମ ସରକାର ପ୍ରତିଶ୍ରତିବଦ୍ଧ ଏବେ ଦେଶରେ କୋଇଲା ଖଣି ତଳେ ମହିଳାମାନେ କାମ କରୁଛନ୍ତି ଆମ ଝିଅମାନେ ଯୁଦ୍ଧ ବିମାନ ଉଡ଼ାଉଛନ୍ତି ନୌସେନା ବାୟୁସେନା ଏବଂ ସ୍ଥଳସେନାରେ ମହିଳାମାନେ ଲଢ଼େଇରେ ସାମିଲ ହୋଇଛନ୍ତି ଗର୍ଭବତୀ ମହିଳା କର୍ମଚାରୀଙ୍କ ପାଇଁ ବେତନ ସହିତ ଛଅ ମାସର ଛୁଟି ଦେବାର ବ୍ୟବସ୍ଥା କରାଯାଇଛି ତିନ ତଲାକ୍ ବ୍ୟବସ୍ଥା କାରଣରୁ ଦେଶର ବହୁ ମହିଳା ନିର୍ଯାତିତ ଓ ପୀଡ଼ିତ ହେଉଥିଲେ ସେହି ମୁସଲମାନ ମହିଳାମାନଙ୍କୁ ଆମେ ନୂଆ ଆଇନବଳରେ ମୁକ୍ତି ଦେବା ସହ ସଶକ୍ତ କରିଛୁ ଚାଳିଶ କୋଟି ମହିଳାଙ୍କୁ ଜନଧନ ଖାତାରେ ଯୋଡ଼ିଛୁ କରୋନା ସମୟରେ ପ୍ରାୟ ତିରିଶ ହଜାର କୋଟି ଟଙ୍କା ଏହି ଭଉଣୀମାନଙ୍କ ଖାତାରେ ଜମା କରାଯାଇଛି ମୁଦ୍ରା ଋଣରେ ପଚିଶ କୋଟି ପାଖାପାଖି ଟଙ୍କା କାରବାର ହୋଇଛି ଏଥିରେ ସତୁରି ପ୍ରତିଶତ ମୁଦ୍ରା ଋଣ କେବଳ ଆମର ମା' ଭଉଣୀମାନେ ହିଁ ନେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ଘର ମିଳୁଛି ସେଥିମଧ୍ୟରୁ ଅନେକ ଘର ମଧ୍ୟ ମହିଳାଙ୍କ ନାମରେ ପଞ୍ଜିକରଣ କରାଯାଇଛି ପ୍ରିୟ ଦେଶବାସୀ ଗରିବ ମହିଳାଙ୍କ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷାର ଚିନ୍ତା ସରକାର କରୁଛନ୍ତି ଜନଔଷଧି କେନ୍ଦ୍ରରେ ଏକ ଟଙ୍କାରେ ସାନିଟାରୀ ପ୍ୟାଡ୍ ବିକ୍ରୟର ବ୍ୟବସ୍ଥା କରାଯାଇଛି ଦେଶର ଛଅ ହଜାର ଜନଔଷଧି କେନ୍ଦ୍ର ମାଧ୍ୟମରେ ଅଳ୍ପଦିନ ମଧ୍ୟରେ ପାଞ୍ଚ କୋଟିରୁ ଅଧିକ ସାନିଟାରୀ ପ୍ୟାଡ୍ ଆମର ଗରିବ ମହିଳାମାନଙ୍କୁ ଯୋଗାଇ ଦିଆଯାଇଛି ଆମ ଝିଅମାନଙ୍କର କୁପୋଷଣ ଦୂର ପାଇଁ ବ୍ୟବସ୍ଥା ହୋଇଛି ସେମାନଙ୍କ ବିବାହ ପାଇଁ ମଧ୍ୟ ବୟସ ନିର୍ଦ୍ଧାରିତ କରାଯାଇଛି ପ୍ରିୟ ଦେଶବାସୀ ଏହି କରୋନା କାଳଖଣ୍ଡ ମଧ୍ୟରେ ସ୍ୱାସ୍ଥ୍ୟକ୍ଷେତ୍ରରେ ଅଧିକ ଧ୍ୟାନ ଦିଆଯାଇଛି ଏବଂ ଏ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବାକୁ ଉଦ୍ୟମ ଚାଲିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ଆବଶ୍ୟକତା କରୋନା ଆମକୁ ଶିଖାଇଛି କରୋନା ମହାମାରୀ ପୂର୍ବରୁ ଦେଶରେ ଗୋଟିଏ ମାତ୍ର ଟେଷ୍ଟିଂ ଲ୍ୟାବ୍ ଥିଲା ଏବେ ଏହି ସଂଖ୍ୟା ଚଉଦଶହରେ ପହଞ୍ଚିଛି ଦେଶର ସବୁ ଭାଗରେ ଏହି ସୁବିଧା ଉପଲବ୍ଧ ହେଉଛି

কৰোনা সংক্ৰমণ সময়ত ৱেলনেছৰগুড়িক উত্তম স্বাস্থ্যসেৱা যোগান গুৰুত্বপূৰ্ণ ভূমিকা গ্ৰহণ কৰিছে স্বাস্থ্য ক্ষেত্ৰত আজি এক বড় অভিযান আৰম্ভ হ'ব যাব এতিয়া টেক্ন'লোজি বহুত বড় ভূমিকা ৰজিঠিক হেল্থ মিছন আৰ ভাৰতৰ স্বাস্থ্য ক্ষেত্ৰত ক্ৰান্ত আছে চিকিৎসা ক্ষেত্ৰত দেখা দেখা অসুবিধা দূৰ কৰাৰ টেক্নোলোজি এক বড় প্ৰয়োগ কৰা প্ৰত্যেক ভাৰতীয় হেল্থ আইডি দিয়া যাব ଏହି ଆଇଡି ପ୍ରତ୍ୟେକ ଭାରତୀୟଙ୍କ ସ୍ୱାସ୍ଥ୍ୟ ଖାତା ଭଳି କାର୍ଯ୍ୟ କରିବ ଖାତାଧାରୀଙ୍କ ସବୁପ୍ରକାର ପରୀକ୍ଷାନିରୀକ୍ଷା ରୋଗ କେଉଁ ଡାକ୍ତର ଚିକିତ୍ସା କରୁଛନ୍ତି ବା କରିଥିଲେ କି କି ଔଷଧ ଖାଇଥିଲେ ବା ଖାଉଛନ୍ତି ଡାୟଗ୍ନୋସିସ୍ କ'ଣ ହୋଇଥିଲା କେବେ ହୋଇଥିଲା ଏସବୁର ତଥ୍ୟ ଏହି ହେଲ୍ଥ ଆଇଡିରେ ରହିବ ଡାକ୍ତରଙ୍କ ସହିତ ଆପଏଣ୍ଟମେଣ୍ଟ ପଇସା ଜମା ହସ୍କିଟାଲ ରସିଦ ପ୍ରଭୃତି ଧାଁ ଧପଡ଼ା ଆଦି ସମସ୍ୟା ଆଉ ରହିବ ନାହିଁ ନ୍ୟାସନାଲ୍ ଡିଜିଟାଲ୍ ହେଲ୍ଥ ମିଶନ୍ ମାଧ୍ୟମରେ ଏସବୁ ଅସୁବିଧା ଦୂର କରାଯାଇ ପାରିବ ନାଗରିକଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସରକାର ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବେ ପ୍ରିୟ ଦେଶବାସୀ ଯେତେବେଳେ ବି କରୋନାକୁ ନେଇ କଥା ଉଠୁଛି ସ୍ୱାଭାବିକ ଭାବେ ମନକୁ ପ୍ରଶ୍ନ ଆସୁଛି କରୋନା ପାଇଁ ଟିକା କେବେ ପ୍ରସ୍ତୁତ ହେବ ସାରା ବିଶ୍ୱ କରୋନା ଟିକା ପାଇଁ ଆଗ୍ରହର ସହ ଅପେକ୍ଷା କରିଛି ମୁଁ ଆଜି ଦେଶବାସୀଙ୍କୁ କହିବା ପାଇଁ ଚାହୁଁଛି ଆମ ଦେଶର ବୈଜ୍ଞାନିକମାନେ ପ୍ରାଚୀନ ଯୁଗର ମୁନି ଋଷିମାନଙ୍କ ଭଳି ପରୀକ୍ଷାଗାରରେ ମନପ୍ରାଣ ଦେଇ ଲାଗିପଡ଼ିଛନ୍ତି ଅଖଣ୍ଡ ଏକନିଷ୍ଠ ତପସ୍ୟାରେ ଲାଗିଛନ୍ତି କଠୋର ପରିଶ୍ରମ କରୁଛନ୍ତି ଭାରତରେ ଗୋଟିଏ ନୁହେଁ ଦୁଇଟି ନୁହେଁ ତିନୋ ତିନୋଟି ଟିକା ଟେଷ୍ଟିଂ ବିଭିନ୍ନ ପର୍ଯ୍ୟାୟରେ ରହିଛି ବୈଜ୍ଞାନିକମାନଙ୍କଠାରୁ ସବୁଜ ସଂକେତ ମିଳିବାକ୍ଷଣି ବହୁମାତ୍ରାରେ ଏହାର ଉତ୍ପାଦନ ଆରମ୍ଭ ହୋଇଯିବ ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇସାରିଛି କ୍ଷୀପ୍ରଗତିରେ ଉତ୍ପାଦନ ସହ ପ୍ରତ୍ୟେକ ଭାରତୀୟଙ୍କ ନିକଟକୁ ଏହା କିଭଳି ଯଥାଶୀଘ୍ର ପହଞ୍ଚିପାରିବ ତାହାର ଯୋଜନା ମଧ୍ୟ ପ୍ରସ୍ତୁତ ହୋଇସାରିଛି ଆମ ଦେଶରେ ବିଭିନ୍ନ ଅଞ୍ଚଳରେ ପ୍ରଗତିର ଭିନ୍ନ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି କିଛି ଅଞ୍ଚଳ ବହୁ ଆଗରେ ଥିବାବେଳେ କିଛି ଅଞ୍ଚଳ ବହୁ ପଛରେ ପଡ଼ିରହିଛି ଏହି ଅସନ୍ତୁଳନ ଆତ୍ମନିର୍ଭର ଭାରତ ସମ୍ମୁଖରେ ଗୋଟିଏ ବଡ଼ ଆହ୍ୱାନ ବୋଲି ମୁଁ ସ୍ୱୀକାର କରୁଛି ତେଣୁ ଯାହା ମୁଁ ଆରମ୍ଭରେ କହିଥିଲି ଶହେ ଦଶଟି ଆକାଂକ୍ଷିତ ଜିଲ୍ଲା ଉପରେ ଆମେ ଗୁରୁତ୍ୱ ଦେଉଛୁ ସେହି ଜିଲ୍ଲାଗୁଡ଼ିକୁ ବିକାଶର ସମନ୍ଧାରାକୁ ଆଶିବାକୁ ଚାହୁଁଛୁ ବିକାଶ ସହ ସଂଶ୍ଳିଷ୍ଟ ଜୈବ ସମାଜ ନିର୍ମାଣ ଏବଂ ଯୋଗାଯୋଗକୁ ସୁଦୃଢ଼ କରିବା ଆମର ଅଗ୍ରାଧିକାର ହେବ ଆପଣ ଭାରତର ପଣ୍ଟିମାଞ୍ଚଳ ଏବଂ ଭାରତର ମଧ୍ୟଭାଗଠାରୁ ଆରମ୍ଭ କରି ପୂର୍ବାଞ୍ଚଳ

ଏହି ବର୍ଷଟି ସେଠାକାର ମହିଳାମାନଙ୍କୁ ଓ ବିଶେଷକରି ଦଳିତମାନଙ୍କୁ ସେମାନଙ୍କ ମୌଳିକ ଅଧିକାର ପ୍ରଦାନ କରିଛି ଏହା ଆମର ଶରଣାର୍ଥୀମାନଙ୍କ ପାଇଁ ସମ୍ମାନର ସହ ବଞ୍ଚିବାର ବର୍ଷ ମଧ୍ୟ ହୋଇପାରିଛି ପ୍ରଗତିର ଲାଭ ଗାଁ ଏବଂ ଗରିବମାନଙ୍କ ନିକଟରେ ପହଞ୍ଚାଇବା ବ୍ୟାକ୍ ଟୁ ଭିଲେଜେସ୍ ଭଳି ବିଶେଷ ଅଭିଯାନ ଜାରି ରହିଛି ଆୟୁଷ୍ମାନ ଯୋଜନାକୁ ଆହୁରି ଭଲ ଭାବରେ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଅଞ୍ଚଳରେ ବ୍ୟବହାର କରାଯାଉଛି ଗଣତନ୍ତ୍ରର ସୁଦୃଢ଼ତା ଗଣତନ୍ତ୍ରର ପ୍ରକୃତ ଶକ୍ତି ଆମଦ୍ୱାରା ନିର୍ବାଚିତ ସ୍ଥାନୀୟ ସ୍ୱାୟତ ସଂସ୍ଥା जान्मु काश्मीर स्वयत्त शासन व्यवस्थित जनप्रतिनिधि सक्रियता सम्भेदनशीलता बिकासर नृतन जुगको अग्रसर आम सम बिकाश जिय अंशग्रहणप्रति मु समस्त सभ्यपच हृदय अनेक, अनेक अभिनन्दन जनाउ काी डलिमिटेसन प्रक्रिया चालु र

ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିବର୍ତ୍ତନ କରି ସ୍ଥାନୀୟ ବାସିନ୍ଦାଙ୍କ ବହୁଦିନର ଦାବି ଓ ଆଶା ପୂରଣ କରିବା ସହ ସେମାନଙ୍କୁ ସମ୍ମାନିତ କରିବାର ଗୋଟିଏ ବଡ଼ କାମ ଆମେ ସମ୍ପର୍ଣ୍ଣ କରିଛୁ ହିମାଳୟ ପର୍ବତମାଳାରେ ରହିଥିବା ଲଦାଖ ବିକାଶର ନୂତନ ଶିଖର ଦିଗକୁ ଅଗ୍ରସର ହେଉଛି ଏବେ ସେଠାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଚାଲିଛି ନୂଆ ଅନୁସନ୍ଧାନ କେନ୍ଦ୍ର ତିଆରି ହେଉଛି ହୋଟେଲ ପରିଚାଳନା ପାଠ୍ୟକ୍ରମ ସେଠାରେ ଚାଲିଛି ବିଦ୍ୟୁତ୍ ଯୋଗାଣ ପାଇଁ ସାଢ଼େ ସାତ ହଜାର ମେଗାୱାଟ୍ର ସୌରପାର୍କ ନିର୍ମାଣର ଯୋଜନା ପ୍ରସ୍ତୁତ କରାଯାଇଛି କିନ୍ତୁ ମୋର ପ୍ରିୟ ଦେଶବାସୀଗଣ ଲଦାଖର ଅନେକ ବିଶେଷତ୍ୱ ମଧ୍ୟ ରହିଛି ସେହି ବିଶେଷତ୍ୱଗୁଡ଼ିକୁ ଆମକୁ ସାଇତି ରଖିବାକୁ ହେଲେ ସେଗୁଡ଼ିକୁ ଅଧିକ ଆକର୍ଷକ ହେବ ଯେମିତିକି ଆମର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସିକ୍କିମ୍ ଅର୍ଗାନିକ୍ ଷ୍ଟେଟ୍ ହିସାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଠିକ୍ ସେହିଭଳି ଲଦାଖ୍ ଲେହ୍ କାର୍ଗିଲ୍ ଲୟ ସମ୍ପର୍ଣ୍ଣ ଅଞ୍ଚଳ ଆମ ଦେଶ ପାଇଁ କାର୍ବନ ନ୍ୟୁଟ୍ରାଲ୍ କ୍ଷେତ୍ର ରୂପେ ନିଜର ପରିଚୟ ସୃଷ୍ଟି କରିପାରିବ ସେଥିପାଇଁ ଭାରତ ସରକାର ସେଠାକାର ନାଗରିକମାନଙ୍କ ସହ ମିଶି ଗୋଟିଏ ନମୁନା ତଥା ପ୍ରେରଣାରୂପେ ସେଠାକାର ଆବଶ୍ୟକତାଗୁଡ଼ିକୁ ପୂରଣ କରିପାରୁଥିବା ଭଳି କାର୍ବନ ନ୍ୟୁଟ୍ରାଲ୍ ବିକାଶର ମଡେଲ୍ ତାହା ନିର୍ମାଣ ଦିଗରେ ଅଗ୍ରସର ହେଉଛନ୍ତି ପରିବେଶ ସହ ସନ୍ତୁଳନ ରକ୍ଷା କରି ମଧ୍ୟ ଦ୍ରତ ପ୍ରଗତି ସମ୍ଭବ ତାହା ଭାରତ ଦେଖାଇ ଦେଇଛି ଭାରତ ଆଜି ୱାନ୍ ୱାର୍ଲଡ ୱାନ୍ ସନ୍ ୱାନ୍ ଗ୍ରୀଡ୍ର ଦୃଷ୍ଟିକୋଣ ସହ ଶକ୍ତିକ୍ଷେତ୍ରରେ ସମଗ୍ର ବିଶ୍ୱକୁ ପ୍ରେରଣା ଯୋଗାଉଛି

ପେଟ୍ରୋଲ୍ ଯୋଗୁଁ ହେଉଥିବା ବାୟୁ ପ୍ରଦୃଷଣକୁ କମ୍ କରିବା ପାଇଁ ଇଥାନଲ୍ ଉତ୍ପାଦନ ବୃଦ୍ଧି ଏବଂ ଏହାର ଅଧିକ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି ପାଞ୍ଚ ବର୍ଷ ପୂର୍ବେ ଆମ ଦେଶରେ ଇଥାନଲ୍ ଉତ୍ପାଦନର ଅବସ୍ଥା କ'ଣ ଥିଲା ପାଞ୍ଚ ବର୍ଷ ପୂର୍ବେ ଆମ ଦେଶରେ ଚାଳିଶ କୋଟି ଲିଟର ଉତ୍ପାଦନ ହେଉଥିଲା ଏହି ପାଞ୍ଚ ବର୍ଷ ଭିତରେ ଏହାର ଉତ୍ପାଦନ ପାଞ୍ଚଗୁଣ ବୃଦ୍ଧି ପାଇଁ ଦୁଇଶହ କୋଟି ଲିଟରରେ ପହଞ୍ଚୁଛି ଯାହା ଆମ ଦେଶର ପରିବେଶର ସୁରକ୍ଷା ପାଇଁ ବହୁମାତ୍ରାରେ ସହାୟକ ହୋଇପାରୁଛି ମୋର ଦେଶବାସୀଗଣ ଦେଶର ବଛା ବଛା ଶହେଟି ସହରରେ ପ୍ରଦୃଷଣର ମାତ୍ରା ହ୍ରାସ କରିବା ପାଇଁ ଆମେ ଏକ ସାମଗ୍ରିକ ଉପାୟ ସହ ଗୋଟିଏ ସମନ୍ୱିତ ଉପାୟ ତଥା ଜନସାଧାରଣଙ୍କ ଭାଗିଦାରୀ ଏବଂ ଆଧୁନିକ ଜ୍ଞାନକୌଶଳର ଭରପୁର ପ୍ରୟୋଗ କରି ପ୍ରଦୃଷଣ କମ୍ କରିବା ଦିଗରେ ଏକ ସ୍ୱତନ୍ତ୍ର ଅଭିଯାନ ଚଳାଇବୁ ଭାରତ ଏକଥା ଗର୍ବର ସହ କହିପାରେ ଯେ ଭାରତ ସେହି କମ୍ ସଂଖ୍ୟକ ଦେଶମାନଙ୍କ ତାଲିକାରେ ରହିଛି ଯେଉଁଠାରେ ବନାଞ୍ଚଳର ବିକାଶ ହେଉଛି

আউগে কামকুধ আমি প্ৰত্যাছু তাহেক্ট ডলফিন নদী আৰু সমুদ্ৰ বাছ কৰাৰ উভয় প্ৰকাৰ ডলফিন উপে আমি ধান কেন্দ্ৰিত কৰিবিধতা সুদৃঢ় হোৱাজগাৰপাই সৃষ্টি হ'ব পৰ্যটক আকৃষ্ট কৰিব এইগৰাকীগণ আমি যেতিয়া গোটেই অসাধাৰণ লক্ষ্যক ଅସାଧାରଣ ଯାତ୍ରାପଥରେ ଗତି କରୁ ସେତେବେଳେ ଆମ ଆଗରେ ବହୁ ସମସ୍ୟା ଦେଖାଦିଏ ଆଉ ସେ ସମସ୍ୟାଗୁଡ଼ିକ ମଧ୍ୟ ସାଧାରଣ ହୋଇନଥାଏ ଏତେସବୁ ସଙ୍କଟ ମଧ୍ୟରେ ସୀମାରେ ଦେଶର ସାମର୍ଥ୍ୟକୁ ଆହ୍ୱାନ ଦେଲା ଭଳି ଅପଚେଷ୍ଟା ମଧ୍ୟ ହୋଇଛି କିନ୍ତୁ ଏଲ୍ଓସିରୁ ଆରମ୍ଭ କରି ଏଲ୍ଏସି ଯାଏ ଦେଶର ସାର୍ବଭୌମତ୍ୱ ଉପରେ ଯେ କେହିକୁ ଦୃଷ୍ଟି ପକାଇଛି ଦେଶର ସେନା ଆମର ବୀର ଯବାନମାନେ ତାଙ୍କୁ ତାଙ୍କରି ଭାଷାରେ ଉତ୍ତର ଦେଇଛନ୍ତି ଲ ଭାରତର ଅଖଣ୍ଡତା ରକ୍ଷା ପାଇଁ ସାରା ଦେଶରେ ଉତ୍ସାହ ଭରି ରହିଛି ସାରା ଦେଶ ସଂକଳ୍ପ ଶକ୍ତିରେ ପ୍ରେରିତ ହୋଇ ନିଜର ସାମର୍ଥ୍ୟ ପ୍ରତି ଅତୁଟ ଶ୍ରଦ୍ଧା ସହ ଅଗ୍ରସର ହେଉଛି ନିଜର ସଂକଳ୍ପ ପାଇଁ ଆମର ବୀର ଯବାନ କ'ଣ ଯେ କରିପାରନ୍ତି ଦେଶ କ'ଣ କରିପାରେ ଏକଥା ଲଦାଖରେ ବିଶ୍ୱବାସୀ ଦେଖିବାକୁ ପାଇଲେ ମାତୃଭୂମି ପାଇଁ ପ୍ରାଣବଳୀ ଦେଇଥିବା ସେହି ସମସ୍ତ ବୀର ଯବାନମାନଙ୍କୁ ମୁଁ ଲାଲକିଲ୍ଲାର ପ୍ରାଚୀର ଉପରୁ ସାଦର ପ୍ରଣାମ କରୁଛି ଆତଙ୍କବାଦ ହେଉ କି ଭାରତ ଆଜି ଦୂଢ଼ତାର ସହ ଏହାର ମୁକାବିଲା କରୁଛି ଆଜି ଭାରତ ଉପରେ ବିଶ୍ୱବାସୀଙ୍କ ବିଶ୍ୱାସ ଆହୁରି ସୁଦୃଢ଼ ହୋଇଛି ବିଗତ ଦିନରେ ମିଳିତ ଜାତିସଂଘ ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟ ହେବାରେ ଶହେ ବୟାନବେରୁ ଶହେ ଚୌରାଅଶୀଟି ଦେଶର ସମର୍ଥନ ମିଳିବା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗର୍ବର ବିଷୟ ବିଶ୍ୱସ୍ତରରେ ଆମେ କେଉଁଭଳି ପରିଚୟ ସୃଷ୍ଟି କରିଛୁ ଏହା ତାହାର ଏକ ଉଦାହରଣ ଏହା ସେତେବେଳେ ହିଁ ସମ୍ଭବ ଯେତେବେଳେ ଭାରତ ନିଜେ ସୁଦୃଢ଼ ହେବ ସଶକ୍ତ ହେବ ସୁରକ୍ଷିତ ହେବ ଏହି ଚିନ୍ତାଧାରା ସହ ଆଜି ଅନେକ କ୍ଷେତ୍ରରେ କାର୍ଯ୍ୟ ଜାରି ରହିଛି ମୋର ପ୍ରିୟ ଦେଶବାସୀଗଣ ଆମର ପଡ଼ୋଶୀ ଦେଶମାନଙ୍କ ସହ ସେମାନେ ଆମ ସହ ଭୂ ଭାଗରେ ଜଡ଼ିତ ହୋଇଥାନ୍ତୁ କିମ୍ବା ସମୁଦ୍ରମାର୍ଗରେ ସେମାନଙ୍କ ସହ ସମ୍ପର୍କକୁ ଆମେ ସୁରକ୍ଷା ବିକାଶ ଏବଂ ବିଶ୍ୱାସର ସହଭାଗିତା ସହ ଯୋଡ଼ୁଛୁ ନିଜର ପଡ଼ୋଶୀ ଦେଶମାନଙ୍କ ସହିତ ଶହ ଶହ ବର୍ଷ ଧରି ରହିଥିବା ସାଂସ୍କୃତିକ ଆର୍ଥିକ ଏବଂ ସାମାଜିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ଭାରତ ନିରନ୍ତର ପ୍ରୟାସ ଜାରି ରଖିଛି ଦକ୍ଷିଣ ଏସିଆରେ ବିଶ୍ୱର ସମୁଦାୟ ଲୋକଙ୍କ ମଧ୍ୟରୁ ଏକ ଚତୁର୍ଥାଂଶ ଲୋକ ବାସ କରନ୍ତି ଆମେ ସଂଯୋଗ ଏବଂ ସହଭାଗିତା ମାଧ୍ୟମରେ ଏହି ବିଶାଳ ଜନସମୁଦାୟର ବିକାଶ ଏବଂ ସମୃଦ୍ଧି ପାଇଁ ଅଗଣିତ ସମ୍ଭାବନା ସୃଷ୍ଟି କରିପାରିବା ଏହି ବିଶାଳ ଜନସମୂହର ବିକାଶ ଏବଂ ଉନ୍ନତି ଏହି ଅଞ୍ଚଳର ସମସ୍ତ ଦେଶର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏହାକୁ ପାଳନ କରିବା ପାଇଁ ଦକ୍ଷିଣ ଏସିଆର ଏହି ସମସ୍ତ ଅଞ୍ଚଳର ସବୁ ଲୋକ ନେତା ସାଂସଦ ଓ ବୁଦ୍ଧିଜୀବୀମାନଙ୍କୁ ମୁଁ ଆହ୍ୱାନ କରୁଛି ଏହି ସମଗ୍ର ଅଞ୍ଚଳରେ ଯେତେ ଶାନ୍ତି ରହିବ ସେତେ ସୌହାର୍ଦ୍ଦ୍ୟ ରହିବ ଏହା ସେତେ ଜନକଲ୍ୟାଣକାରୀ ହେବ ସାରା ବିଶ୍ୱର ହିତ ଏଥିରେ ନିହିତ ଅଛି ଆଜି କେବଳ ସେମାନେ ପଡ଼ୋଶୀ ନୁହନ୍ତି ଯେଉଁମାନଙ୍କ ଭୌଗୋଳିକ ସୀମା ଆମକୁ ସ୍ୱର୍ଶ କରୁଛି ବରଂ ସେମାନେ ମଧ୍ୟ ପଡ଼ୋଶୀ ଯେଉଁମାନଙ୍କ ସହ ଆମ ମନ ମିଶୁଛି ଯେଉଁଠାରେ ସମ୍ପର୍କରେ ମଧୁରତା ରହିଛି ବିଗତ ଦିନମାନଙ୍କରେ ଭାରତ ନିଜର ଏକ୍ଟେଣ୍ଡେଡ୍ ନେବରହୁଡ୍ ର ସମସ୍ତ ଦେଶଗୁଡ଼ିକ ସହ ନିଜର ସମ୍ପର୍କ ଆହୁରି ସୁଦୃଢ଼ କରିଥିବାରୁ ମୁଁ ଖୁସି ଅନୁଭବ କରୁଛି ପଣ୍ଢିମ ଏସିଆର ଦେଶଗୁଡ଼ିକ ସହ ଆମର ରାଜନୈତିକ ଅର୍ଥନୈତିକ ଏବଂ ମାନବିକ ସମ୍ପର୍କ ବହୁମାତ୍ରାରେ ସୁଦୃଢ଼ ହୋଇଛି ବିଶ୍ୱାସରେ ଅନେକ ଗୁଣ ବୃଦ୍ଧି ଘଟିଛି ଏସବୁ ଦେଶଗୁଡ଼ିକ ସହ ଆମର ଅର୍ଥନୈତିକ ସମ୍ପର୍କ ବିଶେଷକରି ଶକ୍ତି କ୍ଷେତ୍ରରେ ଭାଗିଦାରୀ ବହୁତ ଗୁରୁତ୍ୱପୂର୍ଣ୍ଣ ଏଥିରୁ ଅଧିକାଂଶ ଦେଶରେ ବହୁ ସଂଖ୍ୟାରେ ଆମ ଭାରତୀୟ ଭାଇଭଉଣୀମାନେ କାର୍ଯ୍ୟରତ ଅଛନ୍ତି କରୋନା ସଙ୍କଟ ସମୟରେ ଏହି ଦେଶଗୁଡ଼ିକ ଯେଉଁଭଳି ଭାବରେ ଭାରତୀୟମାନଙ୍କୁ ସହାୟତା କଲେ ଭାରତ ସରକାରଙ୍କ ଅନୁରୋଧ ରକ୍ଷା କଲେ ସେଥିପାଇଁ ଭାରତ ସେହି ସମସ୍ତ ଦେଶଗୁଡ଼ିକ ପ୍ରତି କୃତଜ୍ଞ ଏବଂ ମୁଁ ମଧ୍ୟ ସେମାନଙ୍କ ନିକଟରେ ନିଜର କୃତଜ୍ଞତା ପ୍ରକାଶ କରୁଛି ସେହିଭଳି ଆମର ପୂର୍ବରେ ସମୁଦ୍ର ମଧ୍ୟରେ ରହିଥିବା ଆସିଆନ୍ ଦେଶ ମଧ୍ୟ ଆମ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଏମାନଙ୍କ ସହିତ ଭାରତର ହଜାର ହଜାର ବର୍ଷ ପୁରାତନ ଧାର୍ମିକ ଏବଂ ସାଂସ୍କୃତିକ ସମ୍ପର୍କ ରହିଛି ବୌଦ୍ଧ ଧର୍ମର ପରମ୍ପରା ଆମକୁ ସେମାନଙ୍କ ସହ ସଂଯୁକ୍ତ କରୁଛି ଆଜି ଭାରତ ସେହିସବୁ ଦେଶ ସହ କେବଳ ସୁରକ୍ଷା କ୍ଷେତ୍ରରେ ନୁହେଁ ବରଂ ସାମୁଦ୍ରିକ ସମ୍ପଦ କ୍ଷେତ୍ରରେ ମଧ୍ୟ ସହଯୋଗ ବୃଦ୍ଧି କରୁଛି ମୋର ଦେଶବାସୀଗଣ ଭାରତ ଶାନ୍ତି ଏବଂ ସୌହାର୍ଦ୍ଧ୍ୟ ପାଇଁ ଯେତିକି ଚେଷ୍ଟା କରୁଛି ନିଜର ସୁରକ୍ଷା ଏବଂ ନିଜର ସେନାବାହିନୀକୁ ସଶକ୍ତ କରିବାକୁ ମଧ୍ୟ ସେତିକି ସଂକଳ୍ପବଦ୍ଧ ସୁରକ୍ଷା ଉପକରଣ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭର ଭାରତ ଅଭିଯାନରେ ବଡ଼ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି ନିକଟ ଅତୀତରେ ଶତାଧିକ ସେନା ଉପକରଣ ଆମଦାନୀ ଉପରେ ଆମେ କଟକଣା ଜାରି କରିଛୁ କ୍ଷେପଣାସ୍ତଠାରୁ ଆରମ୍ଭ କରି ହାଲୁକା ହେଲିକପ୍ଟର ଯାଏଁ ଆସଲଟ୍ ରାଇଫଲ୍ଠାରୁ ଆରମ୍ଭ କରି ଟ୍ରାନ୍ସପୋର୍ଟ ଏୟାରକ୍ରାପ୍ଟ ଯାଏଁ ସବୁକିଛି ଏବେ ଭାରତରେ ପ୍ରସ୍ତୁତ କରାଯିବ ଆମର ତେଜସ୍ ମଧ୍ୟ ନିଜର ତେଜ କ୍ଷୀପ୍ରଗତି ଏବଂ ଶକ୍ତି ପ୍ରଦର୍ଶନ ପାଇଁ ଆଧୁନିକ ଆବଶ୍ୟକତା ମୁତାବକ ନିର୍ମିତ ହୋଇଛି ଦେଶର ସୁରକ୍ଷାରେ ଆମର ସୀମା ଏବଂ ତଟୀୟ ଭିଭିଭୂମିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆଜି ହିମାଳୟର ଶିଖର ହେଉ କିମ୍ବା ଭାରତ ମହାସାଗରର ଦ୍ୱୀପ ସବୁ ସ୍ଥାନରେ ସଂଯୋଗର ବିସ୍ତାର ଉପରେ ଗୁରୁତ୍ୱ ଦିଆଯାଉଛି ଲଦାଖଠାରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ ଯାଏଁ ବଡ଼ ସ୍ତରରେ ଆମ ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ନୂଆ ସଡ଼କପଥ ନିର୍ମାଣ କରାଯାଇଛି ଆମ ଦେଶରେ ସୁଦୀର୍ଘ ସମୁଦ୍ରତଟ ରହିଛି କିନ୍ତୁ ଏହା ସହିତ ଆମର ତେରଶହରୁ ଅଧିକ ଦୀପ ରହିଛି କିଛି ନିର୍ଦ୍ଦିଷ୍ଟ ଦ୍ୱୀପର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏହାର ଦ୍ରତ ବିକାଶ ପାଇଁ ଆମେ ଅଗ୍ରସର ହେଉଛୁ ଆପଣ ଲକ୍ଷ୍ୟ କରିଥିବେ ଗତ ସପ୍ତାହରେ ପାଞ୍ଚ ଦିନ ପୂର୍ବରୁ ଆଣ୍ଡାମାନ ନିକୋବରରେ ସମୁଦ୍ରତଳ ଅପ୍ଟିକାଲ୍ ଫାଇବର ପ୍ରକଳ୍ପ ଲୋକାର୍ପିତ ହୋଇଛି ଆଶ୍ଡାମାନ ନିକୋବରରେ ମଧ୍ୟ ଚେନ୍ନାଇ ଏବଂ ଦିଲ୍ଲୀ ଭଳି ଇଷ୍ଟରନେଟ୍ ସୁବିଧା ଉପଲହ୍ଧ ହେବ ଆଗକୁ ଲକ୍ଷାଦ୍ୱୀପକୁ ମଧ୍ୟ ଏହିଭଳି ଭାବେ ସଂଯୁକ୍ତ କରିବା ପାଇଁ ଯୋଜନା ରହିଛି ଆଗାମୀ ଏକ ହଜାର ଦିନ ମଧ୍ୟରେ ଲକ୍ଷାଦ୍ୱୀପକୁ ଦ୍ରତ ଇଷ୍ଟରନେଟ୍ ସୁବିଧା ସହ ସଂଯୁକ୍ତ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ତଟବର୍ତ୍ତୀ ଅଞ୍ଚଳର ଯୁବବର୍ଗଙ୍କ ପ୍ରଗତି ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ବିକାଶର ଢାଞ୍ଚା ତିଆରି କରିବା ଦିଗରେ ମଧ୍ୟ ଆମେ ଆଗକୁ ବଢୁଛୁ ଏ ଦିଗରେ ଆମେ ଗୋଟିଏ ବଡ଼ ଅଭିଯାନ ଆରମ୍ଭ କରିବାକୁ ଯାଉଛୁ ଆମର ଯେଉଁ ସୀମା ଅଞ୍ଚଳ ରହିଛି ସେଠାକାର ପ୍ରାୟ ଶହେ ତେସ୍ତରି ଜିଲ୍ଲା ରହିଛି ଯାହା କୌଣସି ନା କୌଣସି ଦେଶର ସୀମା କିମ୍ବା ସମୁଦ୍ର ତଟ ସହ ସଂଲଗୁ ଆଗାମୀ ଦିନରେ ଏନ୍ସିସିର ବିସ୍ତାର ସେହି ସୀମା ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକର ଯୁବବର୍ଗଙ୍କ ପାଇଁ କରାଯିବ ସୀମା ସଂଲଗ୍ନ ଅଞ୍ଚଳରେ ଆମେ ପ୍ରାୟ ଏକ ଲକ୍ଷ ନୂଆ ଏନ୍ସିସି କ୍ୟାଡେଟ୍ ଗଢ଼ିବୁ ଯେଉଁଥିରେ ଏକ ତୃତୀୟାଂଶ ଝିଅ ରହିବେ ସୀମା ସଂଲଗ୍ନ ଅଞ୍ଚଳର କ୍ୟାଡେଟ୍ମାନଙ୍କୁ ସେନାବାହିନୀ ପ୍ରଶିକ୍ଷଣ ଦେବ ସମୁଦ୍ର ତଟ ନିକଟବର୍ତ୍ତୀ ଅଞ୍ଚଳର କ୍ୟାଡେଟ୍ମାନଙ୍କୁ ନୌବାହିନୀ ପ୍ରଶିକ୍ଷଣ ଦେବ ଏବଂ ଯେଉଁଠାରେ ଏୟାରବେସ୍ ରହିଛି ସେଠାରେ କ୍ୟାଡେଟ୍ସ୍ମାନଙ୍କୁ ବାୟୁସେନା ତରଫରୁ ତାଲିମ୍ ପ୍ରଦାନ କରାଯିବ ଏହାଦ୍ୱାରା ସୀମା ନିକଟବର୍ତ୍ତୀ ଇଲାକାର ଲୋକଙ୍କୁ ବିପର୍ଯ୍ୟୟ ସହ ମୁକାବିଲା କରିବା ପାଇଁ ତାଲିମପ୍ରାପ୍ତ ମାନବ ସମ୍ଭଳ ଉପଲବ୍ଧ ହେବ ଏବଂ ଯୁବବର୍ଗଙ୍କୁ ସଶସ୍ତ ବାହିନୀରେ କ୍ୟାରିୟର ଗଢ଼ିବା ପାଇଁ ଆବଶ୍ୟକ କୌଶଳ ମିଳିବ ଲାଲକିଲ୍ଲା ପ୍ରାଚୀର ଉପରେ ମୁଁ କହିଥିଲି ଗତ ପାଞ୍ଚ ବର୍ଷ ଆବଶ୍ୟକତାଗୁଡ଼ିକର ପୂର୍ତ୍ତି ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ପରବର୍ତ୍ତୀ ପାଞ୍ଚ ବର୍ଷ ଆକାଂକ୍ଷା ପୂର୍ତ୍ତି ପାଇଁ ଉଦ୍ଦିଷ୍ଟ ବିଗତମାତ୍ର ଏକ ବର୍ଷ ମଧ୍ୟରେ ଦେଶ ଗୁରୁତ୍ୱପୂର୍ଣ୍ଣ ନିଷ୍ପଭିଗୁଡ଼ିକୁ ଗ୍ରହଣ କରିସାରିଛି ଗାନ୍ଧିଜୀଙ୍କ ଶହେ ପଚାଶତମ ଜୟନ୍ତୀ ଅବସରରେ ଭାରତର ଗାଁଗୁଡ଼ିକ ନିଜକୁ ଖୋଲାରେ ଶୌଚମୁକ୍ତ କରିସାରିଛନ୍ତି ଆସ୍ଥା ଯୋଗୁଁ ବିତାଡ଼ିତ ଶରଣାର୍ଥୀମାନଙ୍କୁ ନାଗରିକତ୍ୱ ପ୍ରଦାନ କରିବା ଆଇନ୍ ଦଳିତ ପଛୁଆବର୍ଗ ତଫସିଲ୍ଭୁକ୍ତ ଜାତି ଓ ଉପଜାତି ପାଇଁ ସଂରକ୍ଷଣ ମାମଲା ଆସାମ ଏବଂ ତ୍ରିପୁରାରେ ଐତିହାସିକ ଶାନ୍ତି ରାଜିନାମା ସେନାବାହିନୀର ସାମୃହିକ ଶକ୍ତିକୁ ଆହୁରି ପ୍ରଭାବଶାଳୀ କରିବାକୁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ନିଯୁକ୍ତି ପ୍ରସଙ୍ଗ ନିର୍ଦ୍ଧାରିତ ସମୟ ପୂର୍ବରୁ କର୍ତ୍ତାରପୁର ସାହେବ୍ କରିଡର ନିର୍ମାଣ କାର୍ଯ୍ୟ ଏହିସବୁ କ୍ଷେତ୍ରରେ ଦେଶ ଇତିହାସ ସୃଷ୍ଟି କରିଛି ଇତିହାସ ସୃଷ୍ଟି ହେଉଥିବା ଦେଖିଛି ଅସାଧାରଣ କାର୍ଯ୍ୟ କରି ଦେଖାଇଛି ଦଶଦିନ ପୂର୍ବରୁ ଅଯୋଧ୍ୟାରେ ଭଗବାନ ରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି

ବିକାଶର ଏହି ମହାଯଜ୍ଞରେ ପ୍ରତ୍ୟେକ ଭାରତବାସୀଙ୍କୁ ନିଜର କିଛି ନା କିଛି ଆହୁତି ରୂପରେ ଦେବାକୁ ହେବ ଏହି ଦଶକରେ ଭାରତ ନୂଆ ରୀତିନୀତିରେ ଆଗକୁ ବଢ଼ିବ ଯେଉଁଠି ସାମାନ୍ୟ ପ୍ରୟାସରେ କାମ ଚଳିବ ନାହିଁ ହେଉଛି ତ ଚାଲିଚିତ ଏହିସବୁର ସମୟ ଚାଲିଗଲାଣି ଏବେ ଆମେ ଦୁନିଆରେ କାହାରିଠାରୁ କମ୍ ନୁହେଁ ଆମେ ସବୁଠାରୁ ଶୀର୍ଷରେ ରହିବାର ପ୍ରଚେଷ୍ଟା କରିବା ତେଣୁ ସର୍ବଶ୍ରେଷ୍ଠ ଉତ୍ପାଦନ ସର୍ବଶ୍ରେଷ୍ଠ ମାନବ ସମ୍ଭଳ ସର୍ବଶ୍ରେଷ୍ଠ ପ୍ରଶାସନ ସବୁ କ୍ଷେତ୍ରରେ ସର୍ବଶ୍ରେଷ୍ଠକୁ ଲକ୍ଷ୍ୟରେ ରଖି ସ୍ୱାଧୀନତାର ପଚସ୍ତରୀତମ ବର୍ଷ ପାଳନ ପାଇଁ ଆମକୁ ଆଗକୁ ବଢ଼ିବାକୁ ହେବ ଆମର ନୀତି ଆମର କାର୍ଯ୍ୟଶୈଳୀ ଆମର ଉତ୍ପାଦ ସବୁକିଛି ଶ୍ରେଷ୍ଠରୁ ଶ୍ରେଷ୍ଠତର ହେଉ ସର୍ବୋତ୍ତମ ହେଉ ତେବେ ଯାଇ ଭାରତ ଶ୍ରେଷ୍ଠ ଭାରତର ପରିକଳ୍ପନା ସାକାର ହେବ ଆଜି ଆମେ ପୁଣିଥରେ ସଂକଳ୍ପ ନେବାର ଆବଶ୍ୟକତା ରହିଛି ଏହି ସଂକଳ୍ପ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀଙ୍କ ସ୍ୱପ୍ନକୁ ସାକାର କରିବାର ହେଉ ଏହି ସଂକଳ୍ପ ଶହେ ତିରିଶ କୋଟି ଦେଶବାସୀଙ୍କ ପାଇଁ ହେଉ ଏହି ସଂକଳ୍ପ ଆମର ଆଗାମୀ ପିଢ଼ି ପାଇଁ ହେଉ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ହେଉ ଏହି ସଂକଳ୍ପ ଆତ୍ମନିର୍ଭର ଭାରତ ପାଇଁ ହେଉ ଆମକୁ ଶପଥ କରିବାକୁ ହେବ ପ୍ରତିଜ୍ଞା କରିବାକୁ ହେବ ଯେ ଆମେ ଆମଦାନୀକୁ ଯଥାସମ୍ଭବ ହ୍ରାସ କରିବା ଦିଗରେ ଯୋଗଦାନ ଦେବା ଆମେ ଆମର କ୍ଷୁଦ୍ରଶିଳ୍ପଗୁଡ଼ିକୁ ସଶକ୍ତ କରିବା ଆମେ ସମସ୍ତେ ଲୋକାଲ୍ ପାଇଁ ଭୋକାଲ୍ ହେବା ଏବଂ ଆମେ ଅଧିକରୁ ଅଧିକ ନବନିର୍ମାଣ କରିବା ଆମେ ଆମର ଯୁବବର୍ଗ ମହିଳା ଆଦିବାସୀ ଦିବ୍ୟାଙ୍ଗ ଦଳିତ ଗରିବ ଗ୍ରାମ ପଛୁଆବର୍ଗ ସମସ୍ତଙ୍କୁ ସଶକ୍ତ କରିବା ଭାରତ ଆଜି ଅସାଧାରଣ ଗତିରେ ଅସମ୍ଭବକୁ ସମ୍ଭବ କରିପାରିଛି ଏହି ଇଚ୍ଛାଶକ୍ତି ନିଷ୍ଠା ଏହି ଉହାହ ସମସ୍ତ ଭାରତୀୟଙ୍କୁ ଆଗକୁ ବଢ଼ିବାକୁ ଦେବ ଦୁଇହଜାର ବାଇଶ ମସିହା ଆମ ସ୍ୱାଧୀନତାର ପଞ୍ଚସ୍ତରୀ ବର୍ଷ ପୂର୍ତ୍ତି ଉତ୍ସବ ଏବେ ଆମ ଦ୍ୱାରାଦେଶରେ ଆମେ ଏହାଠାରୁ ମାତ୍ର ଗୋଟିଏ ପାଦ ଦୂରରେ ଆମକୁ ରାତିଦିନ ଏକାକାର କରିବାକୁ ପଡ଼ିବ ଏକବିଂଶ ଶତାବ୍ଦୀର ଏହି ତୃତୀୟ ଦଶନ୍ଧି ଆମ ସ୍ୱପ୍ନଗୁଡ଼ିକୁ ପୂରଣ କରିବାର ଦଶନ୍ଧି ହେବା ଉଚିତ କରୋନା ଗୋଟିଏ ବଡ଼ ସଙ୍କଟ କିନ୍ତୁ ଏହା ଏତେ ବଡ଼ ନୁହେଁ ଯାହାକି ଆତ୍ମନିର୍ଭର ଭାରତର ଜୟଯାତ୍ରା ପାଇଁ ପ୍ରତିବନ୍ଧକ ହେବ ମୁଁ ଦେଖିପାରୁଛି

బందే మాతరం బందే